एसोसिएट स्पॉन्सर सच्ची सहेली महिलांक औषध ओ टॉनिक। नमस्कार सतेज सकाल को स्वागत करछु मचन भाई। नमस्कार मु स्वप्ना। तबे स्वप्ना सतेज सकाल रे जेमती अनेक किछि गुरुत्वपूर्ण खबर रहिछि निहाते भाबे चिन्मय आम पाखरे अनेक गुडीय गुरुत्वपूर्ण खबर रहिछि जेपर कि काली प्रधानमंत्री नरेंद्र मोदींकर मन की बात कार्यक्रम थिला एवं सेथिरे से पुरीर जे रहिछंती राहुल महाराणा तांकु भूरी भूरी प्रशंसा करिछंती काहेकि यदि कहबा अनेक युव पीढ़ी पई से उदाहरण मध्य पाल्टिछंती यदि कहबा प्लास्टिक मुक्त भारत पई प्रयास जारी रहिबो एभली किछि कहिछंती राहुल मन की बात रे कार्यक्रम रे प्रधानमंत्री नरेंद्र मोदी ओडिया पुओ राहुल महाराणा को प्रशंसा करिछंती। राहुल पुरी कोणार्क बेलाभूमि को स्वच्छ करी स्वच्छ भारत मिशन रे शामिल होइतिबारु प्रधानमंत्री तांकु साबासी मध्य देइछंती। तेबे आउ एक खबर उपरे जदि नजर पकाइबा चिन्मयी तेबे तेल टांकी खाद्य गोदाम को ध्वंस करुछि रूस एवं दीर्घ मासे बीतिगलाणी रूस युक्रेन युद्ध रे विराम लागिबार ना नेउनी एवं आउ एक खबर उपरे जदि नजर पकाइबा पूरा जदि कहिबा ततला कड़े सिजि होउछि पूरा राज्य एवं साते सहरर तापमात्रा 40 डिग्री उपरे रहिछि। आउ एक खबर उपरे जहाँ नजर पकाइबा 4 वर्ष हेब कार्यरे आसुनी महिला अभियोग एटीएम एभली अनेक गुरुत्वपूर्ण खबर आम पाखे अच्छी चिन्मयी। बिल्कुल स्वप्ना अनेक गुड़े गुरुत्वपूर्ण खबर रही आलोचना करवा जो खबर गुड़िक खबरकगजर शिरोमंडन करमें देखिए आज समस्त खबरकगज ये कथा स्थान पाई जे मन की बात रे खोर्धार राहुल को प्रशंसा करिछन्दि मोदी जेहेतु ओडिशा पुओ ओडिया माटीर पुओ आउ मन की बात रे प्रधानमंत्री तांकु नै प्रशंसा करुछन्दि निश्चिंत भाव रे युवपीढ़ी पाई ये गोटे प्रेरणा उत्साह कारण जो भली हिसाब रे से निजक उत्सर्ग करिछन्दि केमति सबु बा परिवेश को सफा सुथरा रखिबे ओलिया आवर्जना मुक्त करिबे सेथिपई से पुरी एवं कोणार्क बेलाभूमि रे वर्तमान ओलिया सबु सफेई करुछन्ति बा 2018 रु से ही सफेई जारी रखिछन्ति केही केबे सहयोग करिनाहन्ति केही मध्य तांको काम प्रति नजर देनाहन्ति किंतु एही थरक बा प्रधानमंत्री जो मन की बात रे तांको प्रोत्साहित कले तांको जो भली तांको ना नेले तांको पई गोटे बड़ प्रोत्साहन बोली मध्य से कहउछन्ति जे या परे मते आहुरी टिके प्रेरणा मिलिबो मु आउ टिके काम करबा पई इच्छा करबी जदि मु एका एते मात्रा रे प्लास्टिक मुक्त भारत पई चिंता करूची बा एते परिवेश को स्वच्छ रखबा पई चेष्टा करूची ताहाले मो सहित जदि अन्य माने जोडी होंदी ताहाले आउ टिके परिवेश सरस आउ सुंदर मध्ये होई पारिबो। ए बाबद रे आलोचना पई आम सहित जोडी होचंती आम प्रतिनिधि विस्मय प्रधान आम सहित जोडी होचंती ब्रह्मपुर रो। विस्मय वर्तमान एक कथा कहि परबा जे जेहेतु राहुल को प्रधानमंत्री प्रशंसा करिछंती ये तो युवपीढ़ी का पाई प्रेरणा किंतु राहुल को मनोबल को आहुरी दृढ़ीभूत करिथिबो से आहुरी प्रेरणा पाइथिबे ନିହାତି ଦେଖନ୍ତୁ ଚିନ୍ମୟ କାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର 27ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଥିଲା ସେ ମଝିରେ ଗୋଟିଏ ଓଡ଼ିଆ ପୁଅଙ୍କ କଥା କହିଥିଲେ। ଓଡ଼ିଆ ପୁଅ ହେଉଛନ୍ତି ରାହୁଲ ମରାଣା। ରାହୁଲ ମରାଣା ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ କିନ୍ତୁ ରୁହନ୍ତି ପୁରୀ ଜିଲ୍ଲା ନିମାପଡ଼ାରେ ଯେହେତୁ ବର୍ଡର ରହିଛି ସେଠି ସେ ଯେତେବେଳେ ରାହୁଲ ଯେତେବେଳେ ଆମେ ତାଙ୍କ ସହ କାଲି ପ୍ରତିକ୍ରିୟା ନଉଥିଲୁ ରାହୁଲ କହୁଥିଲେ ଯେ ସେ ଏଇ କାମ 2018 ଆରମ୍ଭ କରିଛି ଯେତେବେଳେ ପ୍ଲସ୍ ଟୁ ପାଠ ପଢୁଥିଲେ ପ୍ଲସ୍ ଟୁ ପାଠ ମଧ୍ୟରେ ବିଭିନ୍ନ ପ୍ରକାର ଭିଡ଼ିଓ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିଲେ ଯେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଆମ ପରିବେଶ ପାଇଁ କେମିତି କ୍ଷତିକାରକ ହୋଇପାରେ ତେଣୁ ସେ ଆରମ୍ଭ କରିଥିଲେ ସେ ଯେଉଁ ଆରମ୍ଭ କରିଥିଲେ ପ୍ରତ୍ୟେକ ଦିନ ରବିବାର ଯେଉଁ ରହିଛି ରବିବାର ଦିନ ଯେଉଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ରହିଛି ଅସ୍ତରଙ୍ଗର ଯେଉଁ ଦେବୀ ମୁହାଣ ରହିଛି ଦେବୀ ମୁହାଣ ଠାରୁ ଆରମ୍ଭ କରିଥିଲେ ଅଭିଯାନ। ଅଭିଯାନରେ ଯେଉଁ ପ୍ଲାଷ୍ଟିକ ରହିଛି ପ୍ଲାଷ୍ଟିକ ସବୁ ଗୋଟେଇ ଆଣନ୍ତି ଆଉ ଏକାଠି କରନ୍ତି ତାକୁ ନଷ୍ଟ କରନ୍ତି କାହିଁକି ନା ସେ କହିବାର କଥା ହେଲା ଯେ ମ୍ୟାଙ୍ଗ୍ରୋଭ ଜଙ୍ଗଲ ରହିଛି କାରଣ ମ୍ୟାଙ୍ଗ୍ରୋଭ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ କାହିଁକିନା ଯେଉଁ ସି ଆନିମଲ୍ସ ଗୁଡ଼ାକ ଅଛନ୍ତି ସି ଆନିମଲ୍ସ ଯେଉଁ ସାମୁଦ୍ରିକ ଜୀବ ଗୁଡ଼ିକ ଅଛନ୍ତି ସେମାନେ କ'ଣ କରିଥାନ୍ତି ନା ମ୍ୟାଙ୍ଗ୍ରୋଭସର ମୂଳକୁ ଖାଇ ବଞ୍ଚିଥାନ୍ତି କିନ୍ତୁ କ'ଣ ହୋଇଥାଏ ନା ଯେଉଁ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ମାନେ ଅଛନ୍ତି କିମ୍ବା ଯେଉଁ ଲୋକମାନେ ଅଛନ୍ତି ସେମାନେ କ'ଣ କରନ୍ତି ଅଳିଆ ଆବର୍ଜନା ନିଅନ୍ତି ସେ ମ୍ୟାଙ୍ଗ୍ରୋଭ ଜଙ୍ଗଲ ପାଖରେ ପକାନ୍ତି ଆଉ ସେଇ ଯେଉଁ ସରୀସୃପ ମାନେ ରହିଥାନ୍ତି ଯେଉଁ ସି ଆନିମଲ୍ସ ମାନେ ସେମାନେ ସେଇ ପ୍ଲାଷ୍ଟିକ ମ୍ୟାଙ୍ଗ୍ରୋଭସର ମୂଳ ଭାବି ସେଇ ଅଳିଆ ଗୁଡ଼ାକ ଖାଇଥାନ୍ତି ଯାହା ସୁଦ୍ଧା ମୃତ୍ୟୁ ମୁଖରେ ପଡ଼ିଥାନ୍ତି ତେଣୁ ସେ ଅଭିଯାନ କରିବା ଅଭିଯାନକୁ ଆରମ୍ଭ କରିଛନ୍ତି ଏଥିପାଇଁ ଯେ ସରୀସୃପ ବଞ୍ଚନ୍ତୁ କାହିଁକି ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମ୍ୟାଙ୍ଗ୍ରୋଭ ଜଙ୍ଗଲ ବହନ କରିଥାଏ ତେଣୁ ସେ ଯେତେବେଳେ ଆରମ୍ଭ କଲେ ପ୍ରଥମେ ନିଜେ ଏକା ଗଲେ କାଦୁଅ ଜଙ୍ଗଲ କଥା କୁହନ୍ତୁ କିମ୍ବା ଯେଉଁ ଜଙ୍ଗଲ ଗୁଡ଼ିକରୁ ପାଖାପାଖି ଯେଉଁ ଅଳିଆ ଗୁଡ଼ିକ 1 ଟନ୍ରୁ ଉର୍ଦ୍ଧ୍ୱ କରି ରେକର୍ଡ ମଧ୍ୟ କରିସାରିଛନ୍ତି ଗତକାଲି ଯେତେବେଳେ ସେମାନଙ୍କର ତାଙ୍କର ଯେତେବେଳେ
प्रधानमंत्री मन की बात जिते कथ कहले बे खुशी थी कहते कहीं आगे कहते जिते बड़े एका एका कम करुच्छी प्रत्येक रविवार कम करुँ मत किए सहयोग करना कौ लोक किए आसुना किए ये अनुप्राणित होते जब प्रधानमंत्री कथ कह आशा रखिंटे लोक मैंने आसे पीछे सहयोग करेंगे कहीं ये जो अभियान मैंग्रोव सफाई अभियान आरंभ कर मैंग्रोव सफाई अभियान समस्त सामिल हे कंड कहीं सी गोटे जुवपीढ़ी बर्तमान प्रेरणा सारी कहीं प्रधानमंत्री जेहतु स्वच्छ भारत कथ स्वच्छ भारत जेहतु जुवपीढ़ी प्रेरणा पड़ती बिल्कुल देखो से एक मन उणा था जी 2018 रु जब से कम करा जाऊँच प्लास्टिक मुक्त परिवेश करने से प्रतिश्रुति प्रतिबद्ध होती से नहीं कम कर किंतु कहार नजर नथिला किंतु प्रधानमंत्री जेहेतु मन की बात रे तांको ना नहीं से आहुरी खुशी व्यक्त करुछंती आ गुरुत्वपूर्ण कथा होउछि जे वर्तमान सुधा से गोटे टन प्लास्टिक एक्जूट कर पारिछंती देखो सी जी रही थे राहुल मरणा सी गोटे भुवनेश्वर गोटे सिक्योरिटी संस्था काम करती प्रत्येक पूर्व अनेक थर से सफा वर्तमान समय देखा जाती प्रत्येक रविवार आसती रविवार दिन ही आसती शनिवार रात से समुद्र कूल रुहत सकाल निज सफे अभियान आरंभ करते से कहार कारण है कौन सोशल मीडिया मध्यम भाइराल होनी कि कहती कितु मोर जो दृढ़ इच्छा शक्ति अच्छी सफा कर जो समुद्र से इच्छा शक्ति ही प्रधानमंत्री पाखे खबर पहुंची प्रधानमंत्री से कथ कहते वर्तमान सुधा जो देखिए पाखापाखि 100 किलो वर्तमान प्लास्टिक से संग्रह कर नष्ट कर सारी जहाँ बर्तमान रेकर्ड संख्यक जो प्लास्टिक संग्रह तेणु से रेकर्ड संख्यक जो कि प्रधानमंत्री तारीफ करते तेणु से जो अभियान रही से अभियान से कहते मोर जी दुई हाथ जीक अलिया सफा करी एत प्लास्टिक आवर्जना सफा कली जी समस्त 100 हाथ जब मिसब तेल केतक अलिया सफा हो पड़े केतक प्लास्टिक सफा हो पड़े तरह अनुमान करते कहते कितु ये जो सहयोग करने लोक मैंने आसुना तेणु ये जो प्रधानमंत्री जो मन की बात कथा जब शुणापर जब लोक जब सहयोग करेंगे तो आग प्रशंसा करिछंती प्रधानमंत्री कोठी ना कोठी जो माने तांको नजर अंदाज करु नथिले बा नजर देउ नथिले वर्तमान से माने बा समस्तक फोकस रे रहिबे राहुल जड़े 22 वर्षर पिला जेहेतु एत बड़ प्रयास करिछि निश्चित भाव में आशा करिबा समस्त युवपीढ़ी से प्रेरणा पलटतु अनेक युव संगठन सहित सामिल हूँ आउ परेश सुंदर रखापी चेष्टा करूँ बहुत बहुत धन्यवाद विस्मय आपंकर तमाम सूचना तेज परवर्ती खबर उपर नजर पकाइबा स्वप्ना निहाती भावे चिन्मयी जहाँ 4 वर्ष हेब कार्य आसुनी महिला अभियोग एटीएम एभली किछि खबर प्रकाश पाई कहीं महिला उपरे जो अत्याचार होउछि निर्यातना होउछि सेइतिपई 4 वर्ष तले एई महिला अभियोग एटीएम खोला जाइतला किंतु ताहा कोटना कोटी कार्यकारी होना महिला और नाबालिका संक्रांत अपराध नियंत्रण पई कमिश्नरेट पुलिस पक्षरु इंस्टा कंप्लेन लॉगिंग इंटरनेट कियोस्क योजना करा जाइतला महिला और नाबालिका प्रति होउतबा अत्याचार और निर्यातना रोकिबा एही योजनार एकमात्र लक्ष्य थिला हेले दीर्घ 4 वर्ष धरी यह फलप्रद होना अभियोग निर्मित एटीएम अचल हो पड़ रही एथिप्रति प्रशासन दृष्टि पड़ुन अभियोग तेज 2014 जानुरी बाणीबिहार छक स्पोर्ट्स हस्पिटाल निकट में बैंक अफ बरोदा एटीएम परिसर में कमिश्नरेट पुलिस पक्ष जिओस्क सेवार शुभारंभ कर तेज संपर्कित अधिक सूचना देवे भुवनेश्वर प्रतिनिधि स्वप्नांजलि महांति आम सहित जोड़ी होती स्वप्नांजलि कहवा जदि गोटे प्रकार आईन श्रृंखला परिस्थिति तो राज्य में भुशुड़ी जाइए और जदि नजर पक 4 वर्ष तले अर्थात 2014 जानुरी मसरे एही महिला अभियोग एटीएम खोली किंतु ताहा कौनसी कार्य आसुना निश्चित भाव में स्वप्ना कहपर कहीं वर्तमान 4 वर्ष होगा जो 2014 कमिश्नर पुलिस पक्षर जो भाव में महिला को सुरक्षा देवाई विभिन्न प्रकार असुरक्षित राजधानी रही महिला मैंने जो भाव में असुरक्षित होती नारी निर्यातना कथा कहतु जौतुक निर्यातना और विभिन्न महिला मैंने वर्तमान पखापाखि राजधानी समस्ते कार्यरत महिला कर्मजीवी महिला अच्छा समस्ते लेट नाइट अधिकांश महिला घर को फेरी था तेणु से सहित कौन खराब व्यवहार करागले किंबा सेमानक सहित कोनोसी अशालीन व्यवहार करागले सेमानक जीवन प्रति विपद आसिले तेणु सांगे सांग बा तुरंत कार्यानुष्ठान नेबापई कमिश्नर पुलिस पक्षरु एक योजना कार्यकारी होता किंतु वर्तमान जहाँ देखा से योजना वर्तमान फेल मारी अर्थात केवल कमिश्नर पुलिस जो महिला को सुरक्षित सुरक्षा दिजा कथापी एटीएम महिला अभियोग एटीएम कराई अर्थात जो नाबालिका मैंने अच्छा अनेक समय शिशु निर्यातन कथा देखी
जौतुक निर्यातना कथा देखते से बाणीबिहार छक प्रथम 2014 मसीह एक एटीएम करा देथिला जो थे आठटी अभियोग प्रक्रिया थिला अर्थात ताकु टच करने मात्र ही आपण कौ अभियोग करा सीधा सड़क ऑनलाइन बा संचार जरिया कमिश्नरेट पुलिस पाखक जाऊला और तीनोटी भाषा यह उपलब्ध था कि वर्तमान धीरे धीरे यह फलप्रद होना अनेक महिला ए विषय जाणी ना अर्थात कौटना कौट स्पष्ट हो कमिश्नरेट पुलिस ये जो कार्यकारिता केवल बहु आडंबर लघुक्रिया भली अर्थात बड़ बड़ कार्यकारी योजना सामना को आने पर सठिक भाव में त्वरान्वित कर नपर यह फलप्रद हो विभिन्न जगार मध्य एटीएम आउ ना तेणु कौटना कौट सीधा साल कमिश्नर पुलिस पक्ष को ये कथा जाऊँचे जो भाई भाव में महिला सुरक्षापी वर्तमान राजधानी में विभिन्न संस्था एकजुट होती विभिन्न चार वर्ष हम कार्य आसुनी महिला अभियोग एटीएम कहीं जी कह राजधानी में जब कह अनेक महिला कार्यरत और राति सिफ्ट हो कि जो सिफ्ट काम करते से दृष्टि रखी एभली एक महिला अभियोग एटीएम कमिश्नर पुलिस पक्षर कर किंतु दुर्भाग्यजनक कौन कम आसुनी आती कमिश्नर पुलिस दृष्टि देवार आवश्यकता रही धन्यवाद स्वप्नांजलि आपंक समस्त अपडेट पर बिल्कुल स्वप्ना तेज वर्तमान पर खबर उपर नजर पकड़ा द्वितीय सेगमेंट को जवा कि नहीं गोटे छोट ब्रेक तबे स्वप्ना जमती सतैश सकाल प्रत्येक दिन जन जड़े अतिथि था द्वितीय सेगमेंट रे एवं आम जो मैंने दर्शक रही सतैश सकाल दर्शकों मन को आउ टे सतैश करती सकाल को आउ टे सतैश करती प्रत्येक दिन आम जड़े जड़े अतिथि को डाकि था आज सेमती जड़े अतिथि अच्छा जी बहुत खास अतिथि आज अच्छा संतोष पंडा जातीय तथा अंतर्जातीय स्तर में जड़े परिचित लेखक निर्देशक गीतिकार संगीत निर्देशक एवं प्रयोजक बिल्कुल डेरी करबानी सार को वेलकम करवा कार्यक्रम को संतोष सर आपको आम सतैश सकाल आज स्वागत जनावु प्रथम तो सर आपंठ जानापी चाहिए आज सतैश सकाल अतिथि अच्छा कमी लगुच निश्चित भाव भल लगुच बहुत पपुलार चेल तेणु अर्गस टी और सतैश सकाल पर्टिकुलर बहुत पपुलार प्रोग्राम तो निश्चित भाव बहुत खुशी लगुच अच्छा संतोष सर जानापी चाहेबू जी जो कहुए समस्ते एक आपड़ जी गोटे लाइन में जाऊँ शीर्ष पद न पहुँचवा पर्यटन आउ अन्य लाइन को आप फोकस करूँ कारण गोटे सीढ़ीर पूरा शीर्ष में पहुँचवा पर बाकी सीढ़ी चढ़ापी चेस्टा करूँ ना हुए तो गोटे बालान्स फेल हो पाए कि आप आट ए टाइम मानने लेखक निर्देशक गीतिकार संगीत निर्देशक प्रयोजक ये सब केमती मैनेज करती आठ बालान्स फेल होती ना पूरा शीर्ष में पहुँचवाप चेस्टा कर देखु बालान्स मुझे करवाटा संभवपर नुह तेणु मुझे जो बालान्स भी होती से भगवान आशीर्वाद सुप्रीम पावर आशीर्वाद तेणु तक आशीर्वाद बापा माँ का आशीर्वाद और दर्शक मान भल पाइबाटा निश्चित भाव में मत सब प्रोत्साहन देखिए आगे जावाई संतोष सर आप जो मुवि गोटे अच्छी डेणा ता विषय दर्शक संक्षेप कह देखु ए डेणा जो चलचित्र समस्ते जानते करोन बहुत प्रभावित होती पिलापढ़ा पिलांर पाठपढ़ा को नहीं जो डेणार कहानी गतिशील एवं तारिपर पर्यवेक्षित डेणाटा यहाँ गोटे सिम्बलिक यूज हो मेटाफर हो भाव यूज हो डेणाटी विशेषकर आम कौचे सेल्फ कन्फिडेन्स आत्मविश्वास ही सफलतार चबिकाठी तेणु से सब बड़े फिल्म रे यूज हो डेणा जो कनसेप्टा जे तू मनरे डेणा लगा तेणु से डेणाटा एटा मेटाफर भाव यूज होटा गोटे सांकेतिक सिम्बलिक आर व्यवहार कर तेणु एथेरे जो डेणा जो नामकरण कर जो डेणा नामकरण पचर बहुत यथार्थता अच्छी अच्छा ठीक अच्छे आम जानवापी सर चाहेबू जी जेहेतु सर्ट फिल्म अनेक अवार्ड अंतर्जातीय पुरस्कार पाई खासकर सब सर्ट फिल्म गुड़िक सुट करने के समय लगे आउ बजेट पाखापाखि के रुए देखो ये इट भेरीज माने धरंतु केते लोकेशन रही केते दिनर सुटिंग रही क्या आम नौ धरंतु किए एथेरे अभिनय करेंगे तेणु सब यहाँ गोटे मोटामोटी भाव सामग्रिक भाव में आम सब विभाग को लेकर गोटे बजेट प्रस्तुत करूँ सुटिंग लोकेशन आर्टिस्ट एवं केते दिन सुटिंग तेणु यहाँ इट डिपेंड्स तो संतोष बाबू जदि कह मैंने कोरोना काल जो थिएटर बंद होगा तो लोके बेसी ओटीटी प्लेटफॉर्म रे देखा मैंने अधिक पसंद कले घरे बसबू आराम से देखू तो कौटना कौटि मैंने वेब सीरीज को लोक आहुरी अधिक पसंद कले मैंने जो लॉकडाउन सब जो रहा
ଦେଖନ୍ତୁ ଏଇଟା ତ ହେଉଛି ଡେଣା ମୋର ଦ୍ୱିତୀୟ, ଯଦି ଆମେ ଦେଖିବା 45 ମିନିଟ୍ ଅବଧିର ଚଳଚ୍ଚିତ୍ର, ଆ ପୂର୍ବରୁ ମୁଁ କରିଛି ସାବାସ ବିଜୁ କରିଛି, ଯେଉଁଟାକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେଇଟା ଆମର ପୋଷ୍ଟିଂ ହେଇଥିଲା ଏବଂ ଅଦ୍ୟାବଧି 68 ଲକ୍ଷ ଲୋକ ଦେଖିସାରିଲେଣି। ତେଣୁ ମୁଁ ଭାବୁଛି ଏଇ ଯେଉଁ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ ହେଲା କି OTT ପ୍ଲାଟଫର୍ମ ହେଲା, ଧୀରେ ଧୀରେ ଲୋକମାନଙ୍କର ଗୋଟେ ଆଗ୍ରହ ପ୍ରକାଶ ପାଇଛି ଏବଂ ଏଇ ଟ୍ରେଣ୍ଡଟା ଇଟ୍ ୱିଲ୍ କଣ୍ଟିନ୍ୟୁ ଫର୍ ଦି କମିଂ ଡେଜ୍। ମାନେ ଏଇଟା ନୁହେଁ କି ଆଜି ଦେଖିବେ କାଲି, ଏଇଟା ବର୍ତ୍ତମାନ ସୋସିଆଲ ମିଡ଼ିଆ ଯେଉଁ ଟ୍ରେଣ୍ଡଟା ଚାଲିଛି ମୋବାଇଲ୍ରେ ଦେଖିବା ଏବଂ ସମସ୍ତେ ଏଭ୍ରିବଡି ଇଜ୍ ହାଭିଂ ମୋବାଇଲ୍, ତେଣୁ ଏଇ ଟ୍ରେଣ୍ଡ ଦ୍ୟାଟ୍ ୱିଲ୍ କଣ୍ଟିନ୍ୟୁ ଫର୍ ମାନେ ଇନ୍ କମିଂ ଡେଜ୍ ଇଟ୍ ୱିଲ୍ କଣ୍ଟିନ୍ୟୁ। ଓକେ, ଯେବେ ଜିଓ ଆସିଲା ତାପରେ ଏତେ ସବୁ ଫ୍ୟାସିଲିଟି ଆସିଗଲା, ଲୋକମାନେ ବେଶୀ ଇଣ୍ଟରନେଟ୍ ବହୁଳ ମାତ୍ରାରେ ବ୍ୟବହାର କଲେ, ଯାହାଫଳରେ କି ଆଜି ସବୁକିଛି ହାତ ମୁଠାରେ ଲୋକଙ୍କର ମିଳିଯାଉଛି। ଆସିବା ସନ୍ତୋଷ ବାବୁ, ଯେମିତି ଆମେ କଥା ହେଉଥିଲେ ଯେ ଆପଣଙ୍କର ବିଜୁ ବାବୁ ଯେଉଁ ମୁଭି କଥା କହୁଥିଲେ ଆପଣ, ଫିଲ୍ମ କଥା, ହଁ ସାବାସୀ ବିଜୁ, ତେବେ ସାବାସୀ ବିଜୁ ଆପଣଙ୍କୁ ମାଇଲେଜ୍ ଦେଇଛି ନା ପୂର୍ବରୁ ମଧ୍ୟ ଆହୁରି ଅନେକ କିଛି ମୁଭି ଆପଣ ବା ସର୍ଟ ଫିଲ୍ମ କରିଛନ୍ତି ଯେ ଆପଣଙ୍କୁ ଅଧିକ ମାଇଲେଜ୍ ଦେଇଥିଲା? ଦେଖନ୍ତୁ, ଆକ୍ଚୁଆଲି ମୁଁ ସାବାସ ବିଜୁ ପୂର୍ବରୁ ବହୁତ ସର୍ଟ ଫିଲ୍ମ କରିଥିଲି, ଯାହାର ଅବଧି 5 ମିନିଟ୍ 15 ମିନିଟ୍ ଭିତରେ ସୀମିତ ଥିଲା। ଏବଂ ମୁଁ ଯେତେବେଳେ କରିଥିଲି ଉର୍ବଶୀ କରିଥିଲି, ହେଲ୍ପିଂ ହ୍ୟାଣ୍ଡ କରିଥିଲି, ଲାଇଫ୍ ୱିଥ୍ ଡିଗ୍ନିଟି କରିଥିଲି ଏବଂ ମୀରା, ଯିଏକି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଯେ ଟ୍ରାନ୍ସଜେଣ୍ଡର ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ଗୋଟେ ଚଳଚ୍ଚିତ୍ର କରିଥିଲି ଯେଉଁଟାକି ଅନୁପମ ଖେର, କବୀର ବେଦୀ ବହୁତ ପ୍ରଶଂସା କରିଥିଲେ, ଏଇଟା ବହୁତ ଲୋକ ଜାଣିନାହାନ୍ତି। ଏବଂ ଏଇଟା ପାଖାପାଖି 2013 ମସିହାରେ ସେଇଟା ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ସେଇଟା ମନୋନୀତ ହୋଇଥିଲା ଏବଂ ସେଇଟା ମଧ୍ୟ ବହୁତ ଆଦୃତ ହୋଇଥିଲା। ଓକେ, ସେଠି ଯେଉଁ ଆପଣଙ୍କ ଫିଲ୍ମର ମନୋନୀତ ହେଲା, ଖାସ କରି କେତେ ଫିଲ୍ମ ସେଠାରେ ପାର୍ଟିସିପେଟ, ଯେଉଁମାନେ ଆସିଥିବେ ଡିରେକ୍ଟର ମାନେ କେତେ ପାର୍ଟିସିପେଟ କରିଥିଲେ, କେତେ ଫିଲ୍ମକୁ ସେଠାରେ ଇନଭଲ୍ଭ କରାଯାଇଥିଲା, ଆଉ ଆପଣ କାହିଁକି ସ୍ପେସିଫିକ୍ ସେଠି ମନୋନୀତ ହେଲେ? ଦେଖନ୍ତୁ, ଯେତେବେଳେ ଯେଉଁ ଜୁରିମାନେ ଅଛନ୍ତି ଇଣ୍ଟରନ୍ୟାସନାଲ୍ ବା ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଫିଲ୍ମ ଫେଷ୍ଟିଭାଲ୍ ଗୁଡ଼ା ହୁଏ, ସେଠି ଯେଉଁମାନେ ଜୁରିମାନେ ଅଛନ୍ତି ସେମାନେ ବହୁତ, ତାଙ୍କର ବହୁତ ଏକ୍ସପର୍ଟିଜ୍ ଏବଂ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ, ତେଣୁ ସେମାନେ ଦେଖନ୍ତି, କନସେପ୍ଟ ଦେଖନ୍ତି, ସ୍କ୍ରିପ୍ଟ ଦେଖନ୍ତି, ଡାଇଲଗ୍ ଦେଖନ୍ତି, ଡିରେକ୍ସନ୍ କେମିତି ହେଇଛି, ଆକ୍ଟିଂ କେମିତି ହେଇଛି, ତେଣୁ ଗୋଟେ ସାମଗ୍ରିକ ମୂଲ୍ୟାୟନ ସେଠି ସେମାନେ କରନ୍ତି। ଆଉ କେତେ ଲାଙ୍ଗୁଏଜ୍ରେ ସେମିତି ମୁଭି ଥିଲା ଯେତେବେଳେ? ଦେଖନ୍ତୁ, ସେଇଟା ମୁଁ ଯେଉଁ ପ୍ରଥମ ଯେଉଁ କରିଥିଲି ସେଇଟା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍କୁ ଯାଇଥିଲା ମୀରା, ତାର ନାଁ ଦେଇଥିଲା ଆକ୍ଚୁଆଲି ରିଲ୍ ଆଣ୍ଡ ଦି ରିଏଲ୍, ସେଇଟା ପାଖାପାଖି 40ଟା ଦେଶ ଭିତରେ ସିଲେକ୍ସନ୍ ହେଇଥିଲା, ତେଣୁ 40ଟା ଦେଶରେ ବିଭିନ୍ନ ଭାଷାଭାଷୀ ଚଳଚ୍ଚିତ୍ର ନିହାତି ଥିବ, ତେଣୁ ମୁଁ ତ ଏକ୍ଜାକ୍ଟଲି ନମ୍ବର ଜାଣିନି, କିନ୍ତୁ 40ଟି ଦେଶ ମାନେ ମିନିମମ୍ 50ଟି ମାନେ ଭାଷାଭାଷୀର ଫିଲ୍ମ ଆସିଥିବ। ସନ୍ତୋଷ ବାବୁ, ଯଦି କହିବା ଆପଣଙ୍କର ମାନେ ଯେତିକି ସର୍ଟ ଫିଲ୍ମ କି ଯାହା ବି ୱେବ୍ ସିରିଜ୍ ଆପଣ କରିଛନ୍ତି, ସମାଜ ଉପରେ ତାହା ପର୍ଯ୍ୟବେସିତ ଥିବେ, କାହାଠୁ ପ୍ରେରଣା ପାଆନ୍ତି ମାନେ ଏଭଳି ମାନେ ସମାଜକୁ କିଛି ଗୋଟେ ଆମେ ଦବା ବାର୍ତ୍ତା ଦବା ସେଇଭଳି? ଭଲ ପ୍ରଶ୍ନଟି ପଚାରିଲେ। ଆକ୍ଚୁଆଲି ମୋର ଯେତେବେଳେ ମୁଁ ଚଳଚ୍ଚିତ୍ର କରିଛି, ମୋର ଗୋଟେ ସୋସିଆଲ ଓରିଏଣ୍ଟେସନ୍ଟେ ରହିଛି, ମୁଁ ଆଗରୁ ସୋସିଆଲ ସେକ୍ଟରରେ କାମ କରୁଥିଲି, CYST ସେଣ୍ଟର ଫର୍ ୟୁଥ୍ ଆଣ୍ଡ ସୋସିଆଲ ଡେଭଲପମେଣ୍ଟରେ କାମ କରୁଥିଲି, ପ୍ଲାନ୍ ଇଣ୍ଟରନ୍ୟାସନାଲ କାମ କରୁଥିଲି, ଲେପ୍ରାରେ ମଧ୍ୟ କିଛି ଦିନ କାମ କରୁଥିଲି, ତେଣୁ ଯେଉଁ ସୋସିଆଲ ସେକ୍ଟର ଓରିଏଣ୍ଟେସନ୍ଟା, ଯେହେତୁ ମୁଁ ଲୋକଙ୍କ ସହିତ କାମ କରିଛି, ରାଇଟ୍ସ ଉପରେ କାମ କରିଛି, ଆଉ ବିଶେଷ କରି ଚାଇଲ୍ଡ ରାଇଟ୍ସ, ଏ ସବଜେକ୍ଟ ହୁଇଚ୍ ଇଜ୍ ଭେରି କ୍ଲୋଜ୍ ଟୁ ମାଇ ହାର୍ଟ, ତେଣୁ ତାଙ୍କ ଉପରେ ମୁଁ ଦେଖିବି ଅଧିକାଂଶ ଚଳଚ୍ଚିତ୍ରରେ ମୁଁ ପିଲାଙ୍କ କଥା କିଛି ପରିମାଣରେ ଏବଂ ସମାଜକୁ ବାର୍ତ୍ତା ଦେଲା ଭଳିଆ କଥା ନିଶ୍ଚିତ ଭାବରେ ଥିବ, ସେ ଡେଣା ହଉ ବା ସାବାସ ବିଜୁ ହଉ ବା ଆମର ଆର୍ଟ ଅଫ୍ ଲାଇଫ୍ ହଉ, ଯେଉଁ ହିନ୍ଦୀ ଚଳଚ୍ଚିତ୍ର, ତେଣୁ ସବୁଗୁଡ଼ିକ ମୁଁ ଭାବୁଛି ସୋସିଆଲ ମେସେଜ୍ ଅଛି। କେବେଠୁ ଆପଣ ଷ୍ଟାର୍ଟ କଲେ ମାନେ ନିର୍ଦ୍ଦେଶନା ଦେବା ଏସବୁ, ମାନେ କେବେଠୁ ମାନେ କଲେଜ ଟାଇମ୍ରୁ କିଛି ମାନେ ମନରେ ଗୋଟେ ଆସିଥିବ, ନାଇଁ ମୁଁ ଏଭଳି ଗୋଟେ ସମାଜ ପାଇଁ କିଛି ଗୋଟେ ବାର୍ତ୍ତା ଦେବି କି ୱେବ୍ ସିରିଜ୍ କରିବି, ସେମିତି କେବେଠୁ ଆପଣ ମନରେ କିଛି ଆସିଛି? ଆକ୍ଚୁଆଲି ଅନେଷ୍ଟଲି ସ୍ପିକିଂ, ଯେତେବେଳେ ମୁଁ ମାନେ ପଢ଼ୁଥିଲି ସେତେବେଳେ ଲେଖାଲେଖି କରୁଥିଲି, କିନ୍ତୁ ବିଶେଷ କରି ଯେତେବେଳେ ମୋର ମାମୁଁ ଯିଏ ରମାକାନ୍ତ ମିଶ୍ର, ସେ ନ୍ୟୁଜ୍ କାଷ୍ଟର ଥିଲେ, ଜଣେ ପ୍ରତିଷ୍ଠିତ ନାଟ୍ୟ ନିର୍ଦ୍ଦେଶକ ଏବଂ ଲେଖକ ମଧ୍ୟ, ତେଣୁ ତାଙ୍କର ପ୍ରେରଣାଟା ଆସିଲା। ତା'ପରେ ଯେତେବେଳେ ମୁଁ କାମ କଲି ଆଜିର ଓଡ଼ିଶା, ବହୁତ ଯେତେବେଳେ ନାଁ ଥିଲା ଆଜିର ଓଡ଼ିଶାରେ ମୁଁ ଥିଲି, ରିପୋର୍ଟର ଯେତେବେଳେ ଥିଲି ଏବଂ ପରେ ପରେ ଆସୋସିଏଟ୍ ଏଡିଟର୍ ହେଲି, ତେଣୁ ସେଇ ଯେଉଁ ଓରିଏଣ୍ଟେସନ୍ଟା ସୋସିଆଲ ସେକ୍ଟର ପରେ ମିଡ଼ିଆ ସେକ୍ଟରରେ କାମ କରିବା, ତେଣୁ ଧୀରେ ଧୀରେ ଗୋଟେ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସିଲା, ସମାଜର ବିଭିନ୍ନ ଯାହା ବି ଆମ ସୋସିଆଲ ଇସ୍ୟୁଜ୍ ଅଛି ବା ତାକୁ ନେଇକରି ଫିଲ୍ମ କରିବା ପାଇଁ ଗୋଟେ ମନ ବଳେଇଲି। ଆଇନା ଗୋଟେ ଅନୁଷ୍ଠାନ ଅଛି ଯେଉଁଠିକି ମୁଁ ଗୋଟେ ଚଳଚ୍ଚିତ୍ର କରିଥିଲି, ସେଠି ଗୋବିନ୍ଦ ନିହାଲାନୀ ସାର୍ ଆସିଥିଲେ ଜୁରି ହେଇ, ସେଠି ପ୍ରଥମ ଗୋଟେ ଫେଷ୍ଟିଭାଲ ପାଇଲା, ଫେଷ୍ଟିଭାଲରେ ଗୋଟେ ପୁରସ୍କାର ପାଇଲା, ତା'ପରେ ମୋର ଏଇ ଯେଉଁ ଜର୍ଣ୍ଣିଟା ଆରମ୍ଭ ହେଲା। ଏବଂ ଧୀରେ ଧୀରେ ଯେତେବେଳେ ମୁଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମୋର ଫିଲ୍ମକୁ ସ୍ୱୀକୃତି ମିଳିଲା, ତ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଆସିଲା ମନରେ। ଯୋଉ କଥା ସ୍ୱପ୍ନା କ୍ୱେଶ୍ଚିନ୍ କରୁଥିଲେ ଯେ ସନ୍ତୋଷ ବାବୁ କୋଉଠୁ ପ୍ରେରଣା ପାଆନ୍ତି, ତା ମାନେ ଏଇଠୁ ପୁରା ବୁଝିଗଲା ଯେ ମିଡ଼ିଆ ସେକ୍ଟରରୁ ଯେହେତୁ ଆପଣ ବିଲଙ୍ଗସ୍ କରନ୍ତି, ଆଉ ମନ ଭିତରେ ଅଛି ଯେ ସବୁବେଳେ ସଚେତନ ଗୋଟେ ନାଗରିକ ହିସାବରେ ଏ ସୋସାଇଟିକୁ କିଛି ଭଲ ମେସେଜ୍ ଦେବା, ଭଲ ବାର୍ତ୍ତା ଦେବା, ଗୋଟେ ସୁସ୍ଥ ପରିବେଶରେ ଯାଉ ଏ ସମାଜ,
ସେଥିପାଇଁ ସାର୍ଙ୍କର ଇଏ ପ୍ରଚେଷ୍ଟା ଆଉ ଚେଷ୍ଟା ଆଶା କରିବା ମଧ୍ୟ ଆପଣ ପୁରା ସକ୍ସେସ୍ ହୁଅନ୍ତୁ। କିନ୍ତୁ ସାର୍ କଥା ହେଉଛି ଯେ ଅନେକ ସମୟରେ ଆପଣ ଦେଖୁଥିବେ ଯେଉଁ କଥା ଆପଣ କହିଲେ ଯେ ସୋସାଇଟିକୁ ଯେମିତି ମେସେଜ୍ ଦେବ ସେଇଭଳି ମୁଭି ଆପଣ କରିବା ପାଇଁ ବେଶୀ ପସନ୍ଦ କରନ୍ତି ଆଉ କରନ୍ତି ମଧ୍ୟ। କିନ୍ତୁ ଆଜିକାଲି ଯୁବପିଢ଼ିଙ୍କ ଭିତରେ ସେ ମୁଭି ପ୍ରତି ଟିକିଏ ଆଗ୍ରହ କମୁଛି କି? କାରଣ ଆପଣ ଦେଖନ୍ତୁ ବାକି ଯେଉଁ ଡିରେକ୍ଟର ପ୍ରଡ୍ୟୁସରମାନେ ରହିଛନ୍ତି ଫିଲ୍ମରେ ସମସ୍ତେ କମର୍ସିଆଲ୍ ବେସ୍ ହେଇଯାଉଛନ୍ତି, କମର୍ସିଆଲ୍କୁ ଫୋକସ୍ କରୁଛନ୍ତି, ୟା ଉପରେ ଟିକିଏ ବେଶୀ ଏଣ୍ଟରଟେନମେଣ୍ଟ ଆଡ଼କୁ ଯାଉଛନ୍ତି, ଯେଉଁଥିରେ କି ଶିକ୍ଷଣୀୟ ଜିନିଷ ଆଉ କିଛି ଦେଖିବାକୁ ମିଳୁନି, ଫ୍ୟାମିଲିଆରୀ ମୁଭି ଆଉ ଦେଖିବାକୁ ମିଳୁନି, ଏକା ସାଙ୍ଗରେ ପରିବାର ଦେଖି ବସି ଦେଖିପାରିବେନି, ୟାକୁ ନେଇକି ଆପଣ କ'ଣ ମତାମତ ଦେବେ? ଦେଖନ୍ତୁ, ଆମେ ଯଦି ବାହାର ଫିଲ୍ମ, ମୁଁ ତ ଦେଖିଛି ବାହାର ଦେଶମାନଙ୍କୁ ଯାଇଛି, ଯେ ବାହାର କଣ୍ଟ୍ରିରେ ଆପଣ ଦେଖିବେ କମର୍ସିଆଲ୍ ଫିଲ୍ମ କିଛି ନଥାଏ, ଆଇଦର ଇଟ୍ସ ଏ ଗୁଡ୍ ମୁଭି ଅର୍ ଇଟ୍ସ ନଟ୍ ଏ ଗୁଡ୍ ମୁଭି। ସେଠି ଆପଣ ଦେଖିବେନି, ହଲିଉଡ଼ରେ କେବେ କୁହାଯାଏନି ଯେ କମର୍ସିଆଲ୍ ଆର୍ଟ ମୁଭି କି ପାରାଲେଲ୍ ମୁଭି। ତେଣୁ ଗୋଟେ ଚଳଚ୍ଚିତ୍ରରେ ଯଦି ଆମେ ମେସେଜ୍ ତ ରହିବ, କିନ୍ତୁ ତାକୁ କେମିତି ପରିବେଷଣ କରୁଛୁ, ଧରନ୍ତୁ ଆପଣ ସେଥିରେ ଟିକେ ମନୋରଞ୍ଜନ ଧର୍ମୀ କରିବାକୁ ଚାହିଁବେ, କାରଣ ମନୋରଞ୍ଜନ ଧର୍ମୀ ନକଲେ ସେତିକି ସମୟ ଲୋକଙ୍କୁ ବସେଇ ରଖିବା, କାରଣ ଲୋକଙ୍କ ପାଖରେ ଏବେ ସମସ୍ତଙ୍କ ପାଖରେ ରିମୋଟ୍ ଅଛି, ତେଣୁ ରିମୋଟ୍ ସେ ଚାହିଁବେ ଟିକେ ବୋରିଂ ଲାଗିଲା ସେ ଆଉ ଗୋଟେ ଚ୍ୟାନେଲ୍କୁ ଯାଇପାରିବେ। ତେଣୁ ମୁଁ ଯାହା ବି ଚଳଚ୍ଚିତ୍ର କରିବା ପାଇଁ ଚାହିଁଛି ବା ଯାହା କରିଛି, ସେତେବେଳେ ମନୋରଞ୍ଜନ ଧର୍ମୀ କରିଛି ବୋଲି ମୁଁ ଭାବୁଛି 67-68 ଲକ୍ଷ ଭିୟରଙ୍କ ପାଖରେ ଗୋଟିଏ ଫିଲ୍ମରେ ପହଞ୍ଚି ପାରିଛି। ସନ୍ତୋଷ ବାବୁ, ଆପଣ ଗୀତ ବି ଗାଆନ୍ତି? ନାଇଁ, ମୁଁ ଇନଫ୍ୟାକ୍ଟ ଆକ୍ଚୁଆଲି ଗୀତ ଗାଏନି, ଗୀତ ସ୍ୱର କରିବାରେ ଭଗବାନଙ୍କ ଆଶୀର୍ବାଦରୁ ଗୀତ ସ୍ୱର କରିଦିଏ ବହୁତ, ମୋର ଯେମିତି ସାବାସ ବିଜି ହଉ ଏବଂ ଇଂଲିଶ ଗୀତ ମଧ୍ୟ ମୁଁ କରିଛି। ମୁଁ ଭାବୁଛି ବିଶେଷ କରି ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ, ମା ସରସ୍ୱତୀଙ୍କର ଆଶୀର୍ବାଦରୁ ହିଁ ମୁଁ କରିପାରିଛି। ମାନେ କିନ୍ତୁ ଖାସ କରି ଦେଖାଯାଏ, ଆପଣ ଯେଉଁ କଥା କହିଲେ କଳା କ୍ଷେତ୍ର, ଆମେ ଯଦି ଦେଖିବା ସେ ମିଡ଼ିଆ ସେକ୍ଟରରେ ଆପଣ ଥିଲେ, ପୁଣି ଫିଲ୍ମ ଡିରେକ୍ଟର ହେଲେ ବା ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ ନିଜେ ପ୍ରଯୋଜନା କଲେ, ୟା ଭିତରେ କଥା ହେଉଛି ସବୁବେଳେ ବଜେଟ୍କୁ ଟିକିଏ ବେଶୀ ଫୋକସ୍ କରାଯାଏ। ଆପଣ ଦେଖନ୍ତୁ ଓଲିଉଡ଼ ଛଡ଼ା ଯଦି ବଲିଉଡ଼ରେ ଆପଣ ଯଦି କେଉଁଠି ଡିରେକ୍ଟର ଥାଆନ୍ତେ, ହୁଏତ ଆପଣଙ୍କ ପାଖରେ ଅଧିକ ଟଙ୍କା ଥାଆନ୍ତା, ଅଧିକ ଆମାଉଣ୍ଟ ଆପଣଙ୍କ ପାଖରେ ଥାଆନ୍ତା, କିନ୍ତୁ ଓଲିଉଡ଼ରେ ସେଇଟା ଟିକିଏ କମ୍ ଦେଖିବା ପାଇଁ ମିଳେ। ଆଉ ସ୍ପେସିଫିକାଲି ପରିବାରରୁ ଯେଉଁମାନେ ଥାଆନ୍ତି, ଯଦି କଳାକାର ଫ୍ୟାମିଲି ଅଛନ୍ତି ତାହେଲେ ହୁଏତ ଆପଣଙ୍କୁ ବେଶୀ ଟିକିଏ ପ୍ରୋତ୍ସାହିତ କରିବେ ବା ଆପଣଙ୍କୁ ସପୋର୍ଟ କରିବେ, କିନ୍ତୁ ଯଦି ନାହାନ୍ତି ବିଜନେସ୍ ଫ୍ୟାମିଲି କିମ୍ବା ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କେହି କରୁଛନ୍ତି, ତାହେଲେ ଇଏ ଦିଗଗୁଡ଼ିକୁ ଆପଣଙ୍କୁ ଟିକିଏ ଆଭଏଡ଼ କରିବାକୁ ପଡ଼େ, ପିଲାମାନଙ୍କୁ ଫୋକସ୍ କରାଯାଏ। ସେ କ୍ଷେତ୍ରରେ ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ବଜେଟ୍ ଯେତିକି ମିଳେ ତାହା ସବୁବେଳେ ସନ୍ତୋଷଜନକ କି? ଦେଖନ୍ତୁ, ପର୍ଟିକୁଲାର୍ଲି ବହୁତ ଭଲ ପ୍ରଶ୍ନଟି ଏବଂ ଏହାର ପ୍ରାସଙ୍ଗିକତା ବହୁତ ରହିଛି ଯେ ଓଡ଼ିଶାରେ ଆମେ ଯେତେବେଳେ କହୁଛେ ଫିଲ୍ମ ନିର୍ମାଣ କଥା, ବହୁତ ବଜେଟ୍ ମଧ୍ୟ ଲିମିଟେଡ୍ ହୋଇଗଲାଣି, ବହୁତ ଗୋଟେ ନିର୍ଦ୍ଦିଷ୍ଟ ବଜେଟ୍ ଭିତରେ କରିବା ପାଇଁ କୁହାଯାଉଛି। ତେଣୁ ଆମେ ଗୋଟେ କଥା ଅଛି, ଆମର ଯେତିକି ଚୁନା ସେତିକି ପିଠା କରିବା। ଆମେ ଗୋଟେ ଦେଖିଲେ ଓଡ଼ିଶାରେ ବର୍ତ୍ତମାନ ଆମର ମାର୍କେଟ୍ ହେଉଛି ଏହା, ତେଣୁ ଆମେ ତାକୁ ହିଁ ନେଇକି ପ୍ଲାନ୍ କରିବା। ତେଣୁ ସେଇ ବଜେଟ୍ ଭିତରେ ଆମେ କେତେ ଭଲ କନସେପ୍ଟଟାକୁ ଆମେ ଥୋଇପାରିବା, ପ୍ରେଜେଣ୍ଟ କରିପାରିବା, ସେଇଟା ଚିନ୍ତା କରିବା। ଆମେ ଗୋଟେ ଚିନ୍ତା କରିବା ଯେ ଆମେ ଲଣ୍ଡନରେ ସୁଟିଂ କରିବା, ବ୍ୟାଙ୍କକ୍ରେ ସୁଟିଂ କରିବା, କିନ୍ତୁ ଆମର ବଜେଟ୍ ନଥିବ, ତେଣୁ ଆମେ କ'ଣ କରୁ, ପ୍ରଥମ 10-15 ସିନ୍ ବହୁତ ସୁନ୍ଦର ଭାବରେ ଯାଇଥିବ, ତାପରେ ପ୍ରଡ୍ୟୁସର୍ କହୁଥିବେ ନାଇଁ ଆମେ ବହୁତ ଶୀଘ୍ର ଆପଣ ସାରିଦିଅନ୍ତୁ କାମ, ଆମ ପାଖରେ ୱି ହାଭ୍ ଦି ବଜେଟ୍ କନଷ୍ଟ୍ରେଣ୍ଟ। ତେଣୁ ଆମେ, ମୁଁ ଭାବୁଛି ଯେତିକି ଆମ ପାଖରେ ସମ୍ବଳ ଅଛି, ତେଣୁ ସୀମିତ ସମ୍ବଳ ଭିତରେ କେତେ ଭଲ ରୂପରେ ଆମେ ଗୋଟେ କାହାଣୀକୁ ଦର୍ଶକଙ୍କ ଆଗରେ ପରିବେଷଣ କରିପାରିବା, ସେଇଟା ହେଉଛି ସବୁଠାରୁ ମୁଖ୍ୟ କଥା। ସାର୍, ଆପଣ ଯେହେତୁ ଗୀତ ମଧ୍ୟ ଲେଖନ୍ତି, ଇଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ବାକି ବର୍ତ୍ତମାନ ଯେଉଁ ଗୀତ ଗୁଡ଼ିକ ଅନେକ ସମୟରେ ଦେଖିବା ପାଇଁ ମିଳୁଛି, ଗୀତର ଲିରିକ୍ସରେ ଟିକେ ଏତେ ଲୋକ ଚୁଜି କରୁନାହାନ୍ତି, କାହିଁକି ନା ଲିରିକ୍ସରେ ଆପଣ ଦେଖନ୍ତୁ ଓଡ଼ିଆ ଗୀତରେ ଇଂଲିଶ ଶବ୍ଦର ବ୍ୟବହାର ହୋଇଥିବ, ହିନ୍ଦୀ ଶବ୍ଦର ବ୍ୟବହାର ହୋଇଥିବ, ଆଉ ଯେଉଁଟା କାନକୁ ବିଲକୁଲ ବି ସୁଦିଂ ଲାଗେନି ଶୁଣିବା ପାଇଁ, ଏସବୁକୁ ନେଇକରି ଅନେକ ସମୟରେ ଇଏ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଏ ଯେ ଓଡ଼ିଆରେ କ'ଣ ଶବ୍ଦ ନାହିଁ ଯେଉଁଥିପାଇଁ କି ଆମେ କେବଳ ଓଡ଼ିଆ ଶବ୍ଦ ବ୍ୟବହାର କରି ଗୀତ କରିପାରିବା। ଏଇଟା ଗୋଟେ ମାନେ ବହୁତ ସମୟରେ ମାନେ ପ୍ରଶ୍ନ ଆସିଛି ଏମିତି, ଯେଉଁଟାକି ବହୁତ ତର୍କ ବିତର୍କ ହୋଇଛି, ବହୁତ ବିବାଦ ମଧ୍ୟ ଆସିଛି। କିଛି ଗୀତିକାର ଯେଉଁମାନେ ଅଛନ୍ତି ଭାରି ପସନ୍ଦ କରନ୍ତି ଓଡ଼ିଆ ମଧ୍ୟରେ ପୁଣି ଇଂଲିଶ ଗୀତକୁ ବା ହିନ୍ଦୀକୁ ତା ଦେହରେ ରଖିବା ପାଇଁ, ସ୍ଥାନିତ କରିବା ପାଇଁ, ଲିରିକ୍ସ ହେଉ କି ଆପଣଙ୍କର ଫିଲ୍ମର ଟାଇଟଲ୍ ମଧ୍ୟ ହେଉ, ତେବେ ଏଥିରେ ମୁଁ କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ମୁଁ କହିବା ପାଇଁ ତାଙ୍କୁ ମୁଁ ଚାହିଁବି ନାହିଁ। ମୋର ଆଭିମୁଖ୍ୟ ହେଉଛି ଯେ ବର୍ତ୍ତମାନ ଦର୍ଶକଙ୍କର ମଧ୍ୟ ରୁଚିଟା ପରିବର୍ତ୍ତନ ହେଉଛି। ଆପଣ ଦେଖନ୍ତୁ ବର୍ତ୍ତମାନ ପର୍ଟିକୁଲାରଲି ଗୋଟେ ଏବେ ଭାରି ଗୀତ ଆସିଛି ଯେଉଁଟାକି ଭାରି ପପୁଲାର ହେଇଛି, ମୁଁ ନାଁ ନେବା ପାଇଁ ଚାହୁଁନି, କିନ୍ତୁ ଆପଣ ସେଇ ଟାଇମ୍ରେ ଗୋଟେ ସୋସିଆଲ୍ ମେସେଜ୍ ସାମାଜିକ ଧର୍ମୀ ଚଳଚ୍ଚିତ୍ରର ସେତିକି ଭିୟରସିପ୍ ଆସି ନପାରେ, ତେଣୁ ବର୍ତ୍ତମାନ ଦର୍ଶକଙ୍କର ରୁଚି ପରିବର୍ତ୍ତନ ହେଇଛି,
ତେଣୁ ତାକୁ ନେଇକରି କିଛି ଗୀତିକାର କିଛି ଫିଲ୍ମ ପ୍ରଡ୍ୟୁସର କି ନିର୍ମାତାମାନେ ମଧ୍ୟ ସେହି ପ୍ରକାର ତାଙ୍କ ଦୃଷ୍ଟିଭଙ୍ଗୀ ରଖିଛନ୍ତି। ଓକେ, ଆସିବି ପରବର୍ତ୍ତୀ ସମୟରେ ଯେଉଁ ରୁଚି କଥା ଆପଣ କହୁଥିଲେ ଯେ ଲୋକଙ୍କ ରୁଚି ନେଇ ଗୀତ ପରିବେଷଣ କରାଯାଉଛି ନା ପରିବେଷଣକୁ ନେଇ ଲୋକଙ୍କ ରୁଚି ବଢ଼ୁଛି, ଆସିବ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଆଜି ଅଛନ୍ତି ସନ୍ତୋଷ ପଣ୍ଡା, ଯିଏକି ଜଣେ ନିର୍ଦ୍ଦେଶକ, ଗୀତିକାର ଏବଂ ଲେଖକ, ଏହା ସହିତ ମଧ୍ୟ ପ୍ରଯୋଜକ। ଅନେକ ସର୍ଟ ମୁଭି କରିଛନ୍ତି ଯେଉଁଥିପାଇଁ କି ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଅନେକ ତାଙ୍କର ଅଭିଜ୍ଞତା ରହିଛି ଏ ନିର୍ଦ୍ଦେଶନା ଜଗତରେ। ଏହା ସହିତ ଗୋଟିଏ ସୋସାଇଟିକୁ ମେସେଜ୍ ଦେବା ଭଳି ସବୁବେଳେ ସେ ମୁଭି କରନ୍ତି, ଯେଉଁଟାକି ତାଙ୍କ ଭିତରେ ସମ୍ପୂର୍ଣ୍ଣ ଭିନ୍ନ। ଆଉ ଆମେ ତାଙ୍କ ସହିତ ଆଲୋଚନା କରୁଛେ, ଆମ ଅତିଥିମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍ଙ୍କଠୁ ବହୁତ ନୂଆ କଥା ମଧ୍ୟ ଆମେ ଜାଣିବା ପାଇଁ ପାଉଛେ। ସାର୍, ଟିକିଏ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ରୁଚି କଥା, ଦର୍ଶକଙ୍କ ରୁଚି, ଯାହା ଲୋକ ଯାହା ଭଲ ପାଉଛନ୍ତି ତାକୁ ପ୍ରଯୋଜକମାନେ ଆଉ ନିର୍ଦ୍ଦେଶକମାନେ ପରିବେଷଣ କରିବା ପାଇଁ ବା ତାଙ୍କୁ ପରଶିବା ପାଇଁ ଚେଷ୍ଟା କରୁଛନ୍ତି। ଆକ୍ଚୁଆଲି ଲୋକ ଗୀତ ଦେଖିକି ତାଙ୍କ ରୁଚି ବଦଳୁଛି ନା ଲୋକଙ୍କ ରୁଚି ଦେଖି ଗୀତ ବଦଳୁଛି? ଦେଖନ୍ତୁ, ଗୋଟେ ଟ୍ରେଣ୍ଡଟା ଆରମ୍ଭ ହୋଇଯାଏ। ଧରନ୍ତୁ ବର୍ତ୍ତମାନ ସମସ୍ତେ ଟକ୍ ଅଫ୍ ଦି ଟାଉନ୍ ହେଇଛି ପୁଷ୍ପାକୁ ନେଇ, ତେଣୁ ପୁଷ୍ପାକୁ ନେଇକରି 7-70 ବର୍ଷର ଲୋକ ବର୍ତ୍ତମାନ ବିଭିନ୍ନ ଛୋଟ ଛୋଟ ଭିଡ଼ିଓ କରିକି ସେୟାର କରୁଛନ୍ତି ଏବଂ ସେ ଡାଇଲଗ୍ଟା ମଧ୍ୟ ଭାରି ପପୁଲାର ହେଇଛି। ତେଣୁ ଓଡ଼ିଶାରେ ଯେତେବେଳେ କିଛି ଯେଉଁମାନେ ନିର୍ମାତା ଅଛନ୍ତି, ସେ ମଧ୍ୟ ଚିନ୍ତା କରୁଛନ୍ତି ଆମେ ମଧ୍ୟ ପୁଷ୍ପାକୁ ପୁଷ୍ପା ଭଳି ଫିଲ୍ମ, କାରଣ ସିଏ ତ ବହୁତ ହାଇ ବଜେଟ୍ର ଫିଲ୍ମ, ତେଣୁ ଆମେ ସେମିତି ନିର୍ମାଣ କଲେ ହୁଏତ ଦର୍ଶକଙ୍କୁ ଭଲ ଲାଗିପାରେ। ତେଣୁ ସେଇ ଯେଉଁ ଟ୍ରେଣ୍ଡଟା ବର୍ତ୍ତମାନ ଲୋକଙ୍କ ରୁଚି ଚେଞ୍ଜ ହେଉଛି ନା, ଆମେ ମଧ୍ୟ ଏଇ ଟାଇପ୍ର ଫିଲ୍ମ କଲେ ଭଲ ଲାଗୁଛି। କିନ୍ତୁ ସେମ୍ ଟାଇମ୍ ମଧ୍ୟ ଦେଖନ୍ତୁ, ପୁଷ୍ପା ଗୋଟେ ଆମର ସ୍ମଗ୍ଲିଙ୍ଗକୁ ନେଇକି ମଧ୍ୟ ସେଇଟା ଫିଲ୍ମଟା ହେଇଛି, ତାକୁ ଗ୍ଲୋରିଫାଏ ମଧ୍ୟ କରାହେଇଛି। କିନ୍ତୁ ଓଡ଼ିଶାରେ ମଧ୍ୟ ମାଞ୍ଜି ଭଳି ଫିଲ୍ମ ମଧ୍ୟ ହେଇପାରିବ, ତୁଳସୀ ମୁଣ୍ଡାଙ୍କ ଭଳି ଫିଲ୍ମ ମଧ୍ୟ ହୋଇଛି, ତୁଳସୀ ଅପା ହେଇଛି। ତେଣୁ ତାହାର ଦର୍ଶକ ଗୋଟେ ନିର୍ଦ୍ଦିଷ୍ଟ ତା ଦର୍ଶକ ରହିଛନ୍ତି, କିନ୍ତୁ ପୁଷ୍ପାର ଦର୍ଶକ ଆପଣ ଦେଖିଛନ୍ତି ସବୁଆଡ଼େ ସ୍ପ୍ରେଡ୍ ହେଇକି ଅଛନ୍ତି। ତେଣୁ ଦର୍ଶକ କେତେବେଳେ କେଉଁ ଫିଲ୍ମକୁ ଆପଣେଇବେ, କେଉଁ ଫିଲ୍ମକୁ ସେମାନେ ନାକଚ କରିବେ, ସେ ତାଙ୍କ ହାତରେ ଅଛି। କିନ୍ତୁ ଗୋଟେ ଗୋଟେ ଫିଲ୍ମର ଦର୍ଶକ ଦେଖିବେ ବହୁତ ଭିୟରସିପ୍ ନ ଆସିପାରେ, ବହୁତ ଲୋକ ଦେଖି ନପାରନ୍ତି, କିନ୍ତୁ ଏଇଟା ଭଲ ଫିଲ୍ମ ମଧ୍ୟ ଆମେ କହିପାରିବୁ, ଏଭରଗ୍ରୀନ ହେଇ ରହେ। ତେବେ ସନ୍ତୋଷ ବାବୁ, ଯଦି କହିବା ମାନେ ଓଡ଼ିଆ ଫିଲ୍ମ ଯେତିକି ଯଦି କହିବା କପି ପେଷ୍ଟ ହେଉଛି ବହୁତ, ଗୀତ ବି କହିବା ଯାହା ବି, ମାନେ ସେ ପୁଷ୍ପାର ବି ଆପଣ ଦେଖିବେ ଯେଉଁ ଦୁଇଟି ଗୀତ ହିଟ୍ ହେଇଛି ତାର ଓଡ଼ିଆ ଗୀତ ବି ଆସିଛି, କିନ୍ତୁ କାହିଁକି ଓଡ଼ିଆ ମାନେ ସବୁବେଳେ କପି ପେଷ୍ଟ? ତାଙ୍କର କ'ଣ ନିଜର ସେତିକି ଦକ୍ଷତା ନାହିଁ, ନିଜ ସ୍କ୍ରିପ୍ଟ ସେମାନେ ଲେଖିପାରିବେନି? ନିଜର ତ ଯଦି କହିବା ତାଙ୍କର ମଧ୍ୟ ଯଦି କହିବା ଓଡ଼ିଶାରେ ମଧ୍ୟ ଅନେକ ଉଦାହରଣ ଦେଇଥିବା ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କ ଉପରେ କ'ଣ ସେମାନେ ପିକ୍ଚରାଇଜ୍ କରିକି ମୁଭି ବାୟୋପିକ୍ କରିପାରିବେନି? ସବୁବେଳେ କପି ପେଷ୍ଟକୁ କାହିଁ ସେମାନେ କରନ୍ତି? ଗୋଟେ ଭଲ ପ୍ରଶ୍ନଟିଏ, ଆର ଉତ୍ତର ମୁଁ ଏହା ରଖିବି ଯେ ଯେଉଁ କପି ପେଷ୍ଟ କହୁଛନ୍ତି ଆପଣମାନେ, ସେମାନେ ବିଭିନ୍ନ ଚଳଚ୍ଚିତ୍ରକୁ ସେମାନେ ଧରନ୍ତୁ ତାକୁ ରେଫର୍ କରି କରୁଛନ୍ତି, କିଛି କିଛି ଡାଇରେକ୍ଟ ମଧ୍ୟ ସେମ୍ ଟୁ ସେମ୍ ମଧ୍ୟ ଅଛି, ଯାହା ଯେଉଁମାନେ ଅଛନ୍ତି ଫିଲ୍ମ କ୍ରିଟିକ୍ ଅଛନ୍ତି ସେମାନଙ୍କର ମତ ରହିଛି। କିନ୍ତୁ ତା ଭିତରେ ମଧ୍ୟ ଆମେ ଭଲ ଫିଲ୍ମ କରିପାରିବା। ଅକ୍ଷୟ ମହାନ୍ତିଙ୍କ ଦେଖନ୍ତୁ, ଅକ୍ଷୟ ମହାନ୍ତିଙ୍କ ଗୀତ ଏବେ ବି ମଧ୍ୟ କାଳଜୟୀ, ସେ ବି ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି, ଆଗକୁ ମଧ୍ୟ ଭଲ ପାଇବେ। ସବୁବେଳେ ଭଲ ଜିନିଷର ଲୋକଙ୍କ ପାଖରେ ଚାହିଦା ଅଛି, ଲୋକମାନେ ସେଇଟାକୁ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି, ଲୋକମାନେ ମଧ୍ୟ ସେଇଟାକୁ ଆପଣେଇଛନ୍ତି। କିନ୍ତୁ ମୋର କହିବାର କଥା ହେଉଛି, ଆମେ ଯାହା ବି କରୁ କିଛି ନୂତନତ୍ୱ ଆଣିବା, ଆମ କାହାଣୀ ହେଉ ଗୀତ ହେଉ। ତେଣୁ ମୁଁ ଭାବୁଛି ଯଦି କିଛି ଚେଞ୍ଜେସ୍ ଆସିବ, କିଛି ଏଇ କରୋନାକୁ ନେଇକି ଯେତେବେଳେ ମୁଁ ଫିଲ୍ମ କଲି, ମୋର କିଛି ବନ୍ଧୁ କହିଲେ ଯେ କରୋନାଟା ତ ଏଇଟା ସମୟ ଜାଣିଛନ୍ତି, ତାକୁ ନେଇକି ଏଥିରେ କ'ଣ କରାଯାଇପାରେ? ମୁଁ କିନ୍ତୁ କରୋନାରେ ପିଲାର ପାଠପଢ଼ା ଏବଂ ତାର ଗୋଟିଏ ଯେଉଁ କ୍ଷୀରକୁ ଆଣିଲା ଭଳିଆ ମୁଁ ତାକୁ ଫିଲ୍ମରେ ଥୋଇଲି। ତେଣୁ ମୁଁ ଭାବୁଛି ଯଦି ଠିକ୍ ଭାବରେ ଆମେ ରଖିପାରିବା, ପ୍ରେଜେଣ୍ଟ କରିପାରିବା, ଲୋକଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କୁ ଭଲ ଲାଗିବ। ଯଦି ପ୍ରେଜେଣ୍ଟେସନ୍ ଠିକ୍ ଏବଂ ଯଦି ସୋସିଆଲ କିଛି ମାନେ ଯଦି ମାନେ ବାର୍ତ୍ତା ରହୁଛି ତାହେଲେ ଲୋକମାନେ ନିଶ୍ଚୟ ଦେଖିବେ। କିନ୍ତୁ ଯଦି କହିବା ସନ୍ତୋଷ ବାବୁ, ମାନେ ପୂର୍ବରୁ ଯେଉଁ ପୁରୁଣା ଆମର ଯାହା ଓଲିଉଡ଼ ହିରୋ ଥିଲେ, ମାନେ ସେ ଉତ୍ତମ ମହାନ୍ତି ହୁଅନ୍ତୁ କି ବିଜୟ, ମାନେ ତାଙ୍କର ମାନେ ଆକ୍ଟିଂ ଯଦି କହିବା ଆଜି ପର୍ଯ୍ୟନ୍ତ ଆମ ଭିତରେ ଜୀବିତ ହୋଇ ରହିଛି, କିନ୍ତୁ ବର୍ତ୍ତମାନର ଯେଉଁ ମାନେ ଆକ୍ଟର ରହିଛନ୍ତି କି ଆକ୍ଟ୍ରେସ୍ ରହିଛନ୍ତି, ସେସବୁ ଜିନିଷ ମାନେ ଲୋକ କେଉଁଠି ନା କେଉଁଠି କନେକ୍ଟ ହେଇପାରୁନାହାନ୍ତି? ନିଶ୍ଚିତ ଭାବରେ, ମାନେ ଧରନ୍ତୁ ଉତ୍ତମ ମହାନ୍ତି ହେଲେ, ବିଜୟ ମହାନ୍ତି ହେଲେ, ଶ୍ରୀରାମ ପଣ୍ଡା ହେଲେ, ଇଭିନ୍ ସିଦ୍ଧାନ୍ତ ମହାପାତ୍ର, ସେମାନଙ୍କର ଦର୍ଶକମାନେ ଏଇଥିବା ଲାଗି ଭଲ ପାଉଥିଲେ, ତାଙ୍କର ଅଭିନୟ ତ ନିଶ୍ଚିତ ଭାବରେ ଭଲ ଥିଲା, ସେଇଟା ମୁଁ ଯଦି କହିବି ମାନେ ତାଙ୍କର ଅଭିନୟଟାକୁ ମଧ୍ୟ ଯଦି ମୂଲ୍ୟାୟନ କରିବି, ମୁଁ ସେଇଟା ଧୃଷ୍ଟତା ହେବ।
ତେଣୁ ସେମାନଙ୍କର ସେମାନେ ତାଙ୍କର ଅଭିନୟରେ ଟାଣି ଆଣୁଥିଲେ, ଗୀତ ସେମାନଙ୍କୁ ହଲ୍କୁ ଟାଣି ଆଣୁଥିଲା, କାହାଣୀ ଟାଣି ଆଣୁଥିଲା, ମୌଳିକ କାହାଣୀ ମଧ୍ୟ କିଛି ଥିଲା। ଏବେ ବି ମଧ୍ୟ ଲୋକ ମନେ ରଖିଛନ୍ତି ମହେଶ୍ୱତା ମ୍ୟାଡ଼ାମ୍ଙ୍କୁ, ଅପରାଜିତା ମ୍ୟାଡ଼ାମ୍ଙ୍କୁ। କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି ମାନେ ହିରୋଇନ୍ କରୁଛନ୍ତି, ସେମାନେ ଗୋଟିଏ ଦୁଇଟି ଫିଲ୍ମରେ ଲୋକମାନେ ମନେ ରଖିପାରୁନାହାନ୍ତି, ଏବଂ ତାଙ୍କୁ କେବଳ ଯଦି ଆପଣ ଟିଭି ମାଧ୍ୟମରେ ବିଭିନ୍ନ ପ୍ରୋଗ୍ରାମ୍ରେ ଦେଖିଲେ ହିଁ ତାଙ୍କୁ ମନେ ରଖୁଛନ୍ତି, କିନ୍ତୁ ତାଙ୍କର ଅଭିନୟକୁ ନେଇକି ନୁହଁ। ତେଣୁ କିଛି କିଛି ଅଛନ୍ତି, ଏବେ ବହୁତ ନୂଆ ଆର୍ଟିଷ୍ଟ ମଧ୍ୟ ଅଛନ୍ତି ଯେଉଁମାନେ ବହୁତ ଭଲ ଆକ୍ଟିଂ କରୁଛନ୍ତି, କିନ୍ତୁ ଏଥିରେ ଓଡ଼ିଶାରେ ବହୁତ ମାନେ ଇଏଟା ଆମର ଦେଖିବେ ଆପଣଙ୍କର ବେଶୀ କିଛି ସେମିତି ଗୋଟେ ମାନେ ଲୋକଙ୍କ ପାଖରେ କି ଯେଉଁମାନେ ଅଭିନୟ ଯେଉଁମାନେ କରୁଛନ୍ତି ତାଙ୍କ ପାଖରେ ଗୋଟେ ଲିମିଟେସନ୍ ରହିଯାଉଛି, ଆକ୍ଟିଂ କରିବାର ସେ ଯେଉଁ ପ୍ଲାଟଫର୍ମ ବହୁତ ଅଧିକ ନାହିଁ, ଫିଲ୍ମ ଆସ୍ତେ ଆସ୍ତେ କମିଗଲାଣି, ହଲ୍ ଗୁଡ଼ିଏ ବନ୍ଦ ହୋଇଗଲାଣି, ତେଣୁ ତାଙ୍କ ପାଖରେ ସେ ଯେଉଁ ପ୍ଲାଟଫର୍ମ ରହିବା କଥା ପ୍ଲାଟଫର୍ମର ନିହାତି ଭାବରେ ଟିକେ କମି ରହିଛି ନିଶ୍ଚିନ୍ତ ଭାବରେ। କାରଣ ଆଗରୁ ଓଡ଼ିଆ ଫିଲ୍ମ ବି ଆପଣ ଦେଖନ୍ତୁ, ଆଗରୁ କ'ଣ ସେଇ ଓଡ଼ିଆ ଫିଲ୍ମକୁ ଯଦି ଆଜି ବି ଲୋକ ଦେଖୁଛନ୍ତି, ଗୋଟେ ଯେଉଁ ଅନୁଭୂତି ମନରେ ଆସୁଛି, ଯେଉଁ ଫିଲିଙ୍ଗସ୍ ଆସୁଛି, ଆଖିରୁ ଲୁହ ମଧ୍ୟ ଆସେ, କିନ୍ତୁ ବର୍ତ୍ତମାନ ସେସବୁ ଆଉ ଫିଲ୍ମରେ ଦେଖିବା ପାଇଁ ମିଳୁନି, ଆଉ ଲୋକମାନେ ଏତେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ପସନ୍ଦ ବି ବିଲକୁଲ କରୁନାହାନ୍ତି। ତେବେ ଜଣେ ଡିରେକ୍ଟର ଆଉ ପ୍ରଡ୍ୟୁସର ହିସାବରେ ଆପଣଙ୍କୁ କ'ଣ ଲାଗେ, ଗୋଟେ ଫିଲ୍ମରେ କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯିବା କଥା, ଆପଣ ଷ୍ଟୋରି କଥା କୁହନ୍ତୁ, ନା ଆପଣଙ୍କର ଯେଉଁମାନେ କ୍ୟାରେକ୍ଟର ରହିଛନ୍ତି ପ୍ଲେ କରିବେ ସେମାନଙ୍କୁ, ନା ବଜେଟ୍, କାହାକୁ ବେଶୀ ଫୋକସ୍ କରାଯିବାର ଆବଶ୍ୟକତା ରହିଛି, ଆଉ କେଉଁଟା ବେଶୀ ଭଲ ହେଲେ ଲୋକ ପସନ୍ଦ କରିବେ, ଏଭରଗ୍ରୀନ୍ ରହିବ? ମୁଁ କହିବି ମୋର ମାନେ ହ୍ୱାଟ୍ ଆଇ ଫିଲ୍, ବେସିକାଲି ଦେଖନ୍ତୁ ଯେଉଁ ଫିଲ୍ମ ବି ହେଉ, ଯେଉଁ ଭାଷାର ମଧ୍ୟ ଫିଲ୍ମ ହେଉ, ପ୍ରଥମ ମାନେ ବିଶେଷ ଭାବରେ ଆମେ ବେଶୀ ଧ୍ୟାନ ଦେବା କଥା ସେଇଟା ହେଉଛି ଫିଲ୍ମର କାହାଣୀ, ଫିଲ୍ମର କଥାବସ୍ତୁ, କଥାବସ୍ତୁକୁ ଆମେ କେମିତି ସେଇଟାକୁ ଲୋକଙ୍କ ଆଗରେ ଥୋଇବା, ସେ ଅଭିନୟ ମାଧ୍ୟମରେ ହେବ କି କାହାକୁ ଆମେ ଅଭିନୟ ପାଇଁ ନେବା, କେମିତି ଗୀତ ରଖିବା, କେମିତି ତାକୁ ସ୍କ୍ରିନ୍ ପ୍ଲେ କରିବା, ତା ପରବର୍ତ୍ତୀ କଥା। କିନ୍ତୁ ପ୍ରଥମ କଥା ହେଉଛି ଗୋଟେ ଫିଲ୍ମର କାହାଣୀ, ଯେଉଁଟାକି ଫିଲ୍ମର କାହାଣୀ ଭଲ ରହିଲେ ତାକୁ ଆମେ କେମିତି ପ୍ରେଜେଣ୍ଟ କରିବା ସେଇଟା ଅଲଗା କଥା, କିନ୍ତୁ କାହାଣୀ ହେଉଛି ସବୁଠାରୁ ମୁଖ୍ୟ ବିଷୟବସ୍ତୁ। ନିଶ୍ଚିତ ଭାବରେ। ତେବେ ସାର୍ ଜାଣିବା ପାଇଁ ଚାହିଁବୁ ଯେ ପରିବାରରେ, ଇଏ ତ ଥିଲା ଆପଣଙ୍କ ପ୍ରଫେସନ୍ ନେଇ ବହୁତ ଆମେ କଥା ହେଲେ, ପରିବାରରେ କେମିତି ଆପଣଙ୍କୁ ସପୋର୍ଟ ମିଳେ, ଆଉ ଯେହେତୁ ଆପଣ ଆଜି ଯେମିତି କହୁଥିଲେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେୟାର ଯେତେବେଳେ ଆୱାର୍ଡ଼ ଫାୱାର୍ଡ଼ ପାଉଛନ୍ତି କିମ୍ବା କୌଣସି ସ୍ଥାନରେ ଆପଣ ପୁରସ୍କୃତ ହେଉଛନ୍ତି, ସେତେବେଳେ ପରିବାର ଲୋକଙ୍କର ରିଆକ୍ସନ୍ କ'ଣ ଆସେ? ଦେଖନ୍ତୁ ପରିବାର କହିଲେ ନିଶ୍ଚିତ ଭାବରେ ବାପା ମାଆ, ପର୍ଟିକୁଲାର୍ଲି ମୋ ମାମୁଁ ରମାକାନ୍ତ ମିଶ୍ର, ସେ ବହୁତ ଖୁସି ହୁଅନ୍ତି, ମାଇଁ ମୁଁ ଯାହାଙ୍କ ପାଖରେ ବଢ଼ିଛି, ଏବଂ ମୋର ଯେ ମିସେସ୍ ଅଛନ୍ତି, ସିଏ ଅଛନ୍ତି ଗୋଟେ ବିଦ୍ୟୁତ ବିଭାଗର ଜଣେ ବରିଷ୍ଠ କର୍ମଚାରୀ ଅଛନ୍ତି, ସିଏ କିନ୍ତୁ ଯେହେତୁ ସର୍ଭିସ୍ କରିଛନ୍ତି ବହୁତ ସମୟରେ, ସମୟ ତ ମୋର ଦୁଇ ଝିଅ, ସମୟ ଦେବା ଟିକେ କଷ୍ଟ ହୁଏ, ତଥାପି ମଧ୍ୟ ସିଏ ପାର୍ଟିରେ ବହୁତ ଗାଳି କରିପାରନ୍ତି, କିନ୍ତୁ ହୃଦୟରେ ତାଙ୍କ ସବୁବେଳେ ଥାଏ ଯେ ନାଇଁ ଇଏ ଭଲ କରନ୍ତୁ, ଆଗ ବହୁତ ଆଗେଇ ଯାଆନ୍ତୁ, ଏବଂ ଯେତେବେଳେ ଆସେ କୌଣସି ପୁରସ୍କାର ମୋତେ ମିଳେ ସେ ମନରେ ବହୁତ ଖୁସି। ଓକେ ସାର୍, କେମିତି କମ୍ବିନେସନ୍ ହେଲା ଟିକେ ଜାଣିବା ପାଇଁ ଚାହିଁବୁ, ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ଆଉ ଆପଣ ପୁରା କଳାକାର ଜଗତକୁ ଚୁଜ୍ କରିଛନ୍ତି, କେମିତି ପସିବୁଲ ହେଲା? ମୁଁ ଭାବୁଛି ସିଏ ଯେତେବେଳେ ମୋତେ ବିବାହ କଲେ ସିଏ ମୋତେ ଗୋଟେ ଲୋକ ହିସାବରେ ବିବାହ କଲେ। ଆଚ୍ଛା, ଆଉ କେବେ ବି ଭାବିନଥିଲେ ସେ ଗୋଟେ ଫିଲ୍ମ ନିର୍ଦ୍ଦେଶକ ବା ଲେଖକ। ଲଭ୍ ମ୍ୟାରେଜ୍ ଥିଲା ନା? ଆରେଞ୍ଜ ମ୍ୟାରେଜ୍ ଥିଲା, ଏବଂ ସେଇଟା ସିଏ ଭାବିଥିବେ ହୁଏତ ଯେ ନାଇଁ ମୋ ପାଇଁ ଇଏ ଭଲ, କି ଜଣେ ଭଲ ଲୋକ ହେଇପାରନ୍ତି, ତେଣୁ ସେଇ ଦୃଷ୍ଟିଭଙ୍ଗୀ ମୁଁ ଭାବୁଛି ବୋଧେ ଗୋଟେ ବିବାହରେ ଯେମିତି ଫାର୍ଷ୍ଟରୁ ଆପଣ କହୁଥିଲେ ସୁପ୍ରିମ୍ ପାୱାର ସବୁଠି କାମ କରୁଛି, ଏଠି ବି ସୁପ୍ରିମ୍ ପାୱାର କାମ କରୁଛି, କାରଣ ଭଗବାନ ଯାହା ପାଇଁ ଯାହାକୁ ଗଢିଛନ୍ତି ସେ ତାକୁ ବିଲକୁଲ ପସନ୍ଦ ଆସିବ। ସନ୍ତୋଷ ବାବୁ, ଘରେ ଦୁଇଟି ଝିଅ ଅଛନ୍ତି ଆପଣଙ୍କର, ସେମାନେ ବି ରୁଚି ରଖନ୍ତି ମାନେ ଏଇ କଳାକାର ଜଗତରେ ଫିଲ୍ମ କରିବା ପାଇଁ, ଆକ୍ଟିଂରେ ଇଣ୍ଟରେଷ୍ଟ ରହିଛି ତାଙ୍କର? ଇଣ୍ଟରେଷ୍ଟ ରହିଛି ନୁହେଁ, ସେମାନେ ମଧ୍ୟ କଳାରେ ଅଛନ୍ତି, ଯେ କି ବଡ଼ ଝିଅ ସାବାସ ବିଜୁରେ ଯିଏ କରିଥିଲା, ବିଜୁର ସାନ ଭଉଣୀ, ସେ ମୋର ବଡ଼ ଝିଅ, ଏବଂ ଯେଉଁ ଡେଣା ଫିଲ୍ମରେ ଯିଏ କରିଛି ଗୋଟେ କ୍ୟାରେକ୍ଟର କରିଛି ଗୁଡ଼ି, ସେ ମୋର ସାନ ଝିଅ, ଏବଂ ସାନ ଝିଅ ବହୁତ ସୁନ୍ଦର ଗୀତ ମଧ୍ୟ ଗାଏ, ସେ ଟାଇଟାନିକ୍ର ଟାଇଟଲ୍ ସଙ୍ଗ୍ ଗାଇକରି ବହୁତ ମଧ୍ୟ ନାଁ କରିଥିଲା, ଯେଉଁଟା ୟୁଟ୍ୟୁବ୍ରେ ପୋଷ୍ଟ ହେଇଥିଲା, ସେ ବହୁତ କମ୍ ବୟସରୁ ଟାଇଟାନିକ୍ର ଇଂଲିଶ ଗୀତ ଗାଇବା ପାଇଁ ମଧ୍ୟ ସେ ପ୍ରଚେଷ୍ଟା କରିଥିଲା, ବହୁତ ଲୋକ ମଧ୍ୟ ସେଇଟା ବହୁତ ଲାଇକ୍ କରିଥିଲେ, ତେଣୁ କିଛି ନା କିଛି କଳା ଭଗବାନଙ୍କର ଆଶୀର୍ବାଦରୁ ତାଙ୍କ ପାଖରେ କଳା ଆପଣ ମଧ୍ୟ କହୁଥିଲେ ଆପଣ ବି ଇଂଲିଶ ଗୀତ ଲେଖନ୍ତି, ଟିକେ ଜାଣିବା ସେ ଗୀତ ବିଷୟରେ। ନାଇଁ, ଆକ୍ଚୁଆଲି ମୁଁ ଇଂଲିଶ ଗୀତ ଲେଖେନି, ମୋ ଯେଉଁ ଆର୍ଟ ଅଫ୍ ଲାଇଫ୍ରେ ମୁଁ ଯାହା ମୋର ଅଛନ୍ତି ବନ୍ଧୁ ଅଛନ୍ତି, ଗଣମାଧ୍ୟମର ବନ୍ଧୁ ଅଛନ୍ତି, ମୁଁ ତାଙ୍କୁ ପଚାରିଥିଲି, ସମ୍ଭବତଃ ଆର୍ଟ ଅଫ୍ ଲାଇଫ୍ରେ ଯେଉଁ ଇଂଲିଶ ଗୀତ ଅଛି ସେଇଟା ପ୍ରଥମ ଓଡ଼ିଆ ଭାବରେ ମୁଁ ଏ ଗୀତଟିକୁ
କମ୍ପୋଜ୍ କରିଥିଲି ତ ଲେଖିଥିଲେ ପ୍ରଫେସର ରମାକାନ୍ତ ମିଶ୍ର ଯେଉଁଟାକି ମଧ୍ୟ ବିଭିନ୍ନ ଫିଲ୍ମ ଫେଷ୍ଟିଭାଲରେ ଇଂଲିଶ ଗୀତ ହିସାବରେ ମଧ୍ୟ ପୁରସ୍କୃତ ହୋଇଛି ତେଣୁ ମୁଁ ଗୀତିକାର ହିସାବରେ ନୁହେଁ ମୁଁ କମ୍ପୋଜର ହିସାବରେ କାମ କରିଥିଲେ ଆଚ୍ଛା ପିଲାମାନେ ଯେହେତୁ କଳାକାର ଲାଇନ୍ରେ ଅଛନ୍ତି କ'ଣ କ'ଣ କୁହନ୍ତି ମାଆଙ୍କ ଉପରେ ଯିବେ ନା ବାବାଙ୍କ ଉପରେ ଯିବେ କ'ଣ ସେମାନଙ୍କର ଇଚ୍ଛା ଥାଏ ନିଶ୍ଚିତ ଭାବେ ଆକ୍ଟିଙ୍ଗ ଲାଇନ୍ରେ ଅଛନ୍ତି ମାନେ ବାବାଙ୍କୁ ଆଇଡଲ୍ ମାନୁଥିବେ ସବୁ ଦେଖନ୍ତୁ କାହା ଉପରେ ଯିବେ ସେଇଟା ଆଗରୁ ନିର୍ଦ୍ଦିଷ୍ଟ ମୁଁ କହିଲେ ବି ମୋ ଉପରେ ଯାଇପାରିବେନି କି ମୁଁ ଚାହିଁଲେ ବି ସେମାନଙ୍କ ଇଚ୍ଛା ତେଣୁ ହଁ ଏଇଟା ଗୋଟେ ହେଉଛି ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରଦତ୍ତ ଇଏ ତେଣୁ ଗଡ୍ ଗିଫ୍ଟେଡ୍ ଯେଉଁଟା କଳାଟା ସମସ୍ତଙ୍କ ଭାଗ୍ୟରେ ନଥାଏ ଆପଣ ଏଠି ଆଙ୍କରିଂ କରୁଛନ୍ତି ସେଇଟା ଆଙ୍କରିଂ ଜଣଙ୍କୁ କହିଦେଲେ ଏମିତି କରିହେବନି ସେ ସ୍ୱତଃପ୍ରଭୁତ ଭାବରେ ସେଇଟା ଗୋଟେ ଏକ୍ସଟେମ୍ପୋରରେ ଆସିବ ତେବେ ସନ୍ତୋଷ ବାବୁ ଆପଣ କହିଲେ ଆପଣଙ୍କ ଝିଅ ସାନ ଝିଅ ଭଲ ଗୀତ ଗାଆନ୍ତି ବୋଧେ ତ ଏମିତି ମାନେ ଲକଡାଉନ୍ ଯେତେବେଳେ କିଛି କାମ ଧନ୍ଦା ନଥିଲା ଘରେ ବସିଥାନ୍ତା ଗୋଟେ ମାହୋଲ ହେଉଥିବ ମାନେ ଏମିତି ଆପଣ କମ୍ପୋଜ୍ କରୁଥିବେ ଗୀତ କି ଝିଅ ଗୀତ ଗାଉଥିବ ସେମିତି କେବେ କିଛି ମାନେ ମାହୋଲ ହେଇଛି ଇନଫ୍ୟାକ୍ଟ ମୋର ସକାଳ ଆରମ୍ଭ ହୁଏ ଝିଅର ଗୀତରୁ ସେ କିଛି ନା କିଛି ବସି ଗୁଣୁଗୁଣଉଥିବ ସେ ଯାଇକରି ସେ ପଟିକ ପାଖରେ ବସିକିରି ଗାଉଥିବ କି ଘରେ ଯେତେବେଳେ ବୁଲି ବୁଲି ସେ ଗାଉଥିବ ତାର 24 ଘଣ୍ଟାରୁ ମିନିମମ୍ ଯେତେବେଳେ ଚାହିଁଥିବ ସେ 12 ଘଣ୍ଟା ନିହାତି ଭାବରେ କିଛି ନା କିଛି ଗୁଣୁଗୁଣଉଥିବ ଆଉ ଡାଇଲଗ୍ଟେ କହୁଥିବ ତେଣୁ ତାର ଗୋଟେ ଓରିଏଣ୍ଟେସନ୍ ହେଇଯାଇଛି ଯେ ନାଇଁ ମୁଁ ବିଭିନ୍ନ ସେ ବହୁତ ଦେଖେ ମଧ୍ୟ ଫିଲ୍ମ ଦେଖେ ଏବଂ ଛୋଟ ବୟସରୁ ମଧ୍ୟ ତାର ଗୋଟେ ରୁଚି ରହିଛି ଏଇ କଳା ପ୍ରତି ଓକେ ସେ ଯେମିତି ଆପଣ କହୁଥିଲେ ଯେ ଯେହେତୁ ଆପଣ ସୋସାଇଟିକୁ ମେସେଜ୍ ଦେବା ଭଳି ମୁଭିଗୁଡ଼ିକ ତିଆରି କରନ୍ତି ଯେତିକି ସୋସିଆଲ୍ ମିଡ଼ିଆ ତ ଆପଣଙ୍କୁ ବହୁତ ପ୍ଲାଟଫର୍ମ ଦେଇଥିବ ଅନେକ ଲୋକ ବର୍ତ୍ତମାନ ଯେଉଁମାନେ ସେ କଳାକାରଙ୍କ କଥା କୁହନ୍ତୁ କିମ୍ବା ଡିରେକ୍ଟର ପ୍ରଡ୍ୟୁସର ସମସ୍ତଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଯେ ଲୋକମାନେ ବେଶୀ ଜାଣିପାରୁଛନ୍ତି ମୁଭି ହେଉ କିମ୍ବା ସର୍ଟ ଫିଲ୍ମ ହେଉ ଯେକୌଣସି ବିଷୟରେ ଲୋକମାନେ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁଛି କିନ୍ତୁ ୟା ଭିତରେ ଆପଣଙ୍କୁ ଲାଗେ କି ଯଦି କେଉଁଠି ବଡ଼ ହୋର୍ଡିଂ ଲଗାଯାଆନ୍ତା କିମ୍ବା ସେଇଭଳି ହିସାବରେ ଆକୁ ବିଜ୍ଞାପନ କରାଯାଆନ୍ତା ମୁଭିକୁ ନେଇକି ସରକାରୀ ସ୍ତରରେ ଯେହେତୁ ଏଥିରେ ସୋସାଇଟି ପାଇଁ କିଛି ମେସେଜ୍ ଅଛି ସୋସାଇଟିର ଗୋଟେ ପରିବର୍ତ୍ତନ ଆସିବ ୟାକୁ ନେଇକି ଆପଣଙ୍କୁ ଲାଗୁଛି କି ଏମିତି କିଛି ହେଲେ ଆଉ ଟିକେ ବେଟର୍ ହେଇପାରନ୍ତା ନିଶ୍ଚିତ ଭାବରେ ମୁଁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କହିବି ଯେତେବେଳେ ଆଜିର କାର୍ଯ୍ୟକ୍ରମକୁ ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରାଗଲା ବହୁତ ଲୋକ ଲାଇକ୍ କରିଛନ୍ତି ଏବଂ ବହୁତ ଲୋକ କମେଣ୍ଟସ୍ ମଧ୍ୟ ଦେଇଛନ୍ତି ତେଣୁ ଇଏ ଗୋଟେ ଗୋଟେ ମାଧ୍ୟମ ଯେତେବେଳେ ସୋସିଆଲ୍ ମିଡ଼ିଆରେ ପୋଷ୍ଟିଂ ହେଉ କି ହୁଡ଼ିଂ ହେଉ ନିଶ୍ଚିତ ଭାବରେ ଗୋଟେ ପ୍ରୋତ୍ସାହନ ଦେବ କି ଗୋଟେ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ବାବଦରେ ଜାଣିବା ପାଇଁ ମଧ୍ୟ ଲୋକଙ୍କୁ ସୁବିଧା ହେବ ଲୋକ ମଧ୍ୟ ଜାଣିପାରିବେ କିନ୍ତୁ ଆମ ଯେତିକି ଯେହେତୁ ସୀମିତ ସମ୍ବଳ ରହିଛି ଆମର ସେତିକି ପ୍ରୋତ୍ସାହନ ବା ସେତିକି ହୋର୍ଡିଂ ବା ସେତିକି ଆମର ୱାଲ୍ ପେଣ୍ଟିଂସ୍ ଆମର କରାଯାଇ ନାହିଁ ତେଣୁ ମୁଁ ହେଉଛି କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ୍ ମିଡ଼ିଆରେ ପୋଷ୍ଟିଂ ଏବଂ ସୋସିଆଲ୍ ମିଡ଼ିଆର ଯେଉଁ ଲୋକଙ୍କ ପ୍ରତି ଆକର୍ଷଣ ରହିଛି ଲୋକଙ୍କ ଯେଉଁ ବ୍ୟବହାର କରୁଛନ୍ତି ଏଥିରେ ମଧ୍ୟ କିଛି ଲୋକ ନିଶ୍ଚିତ ଭାବରେ ପ୍ରୋଗ୍ରାମ ବାବଦରେ ବା କାର୍ଯ୍ୟକ୍ରମ ବାବଦରେ ଜାଣିପାରୁଛନ୍ତି ସନ୍ତୋଷ ବାବୁ ଯଦି କହିବା ମାନେ ଓଡ଼ିଆ ମାନେ ହିଁ ଆଜିକାଲି ଯଦି ଦେଖିବା ଓଡ଼ିଆ ମୁଭିଠୁ ଦୂରେଇ ଯାଉଛନ୍ତି ପସନ୍ଦ କରୁନାହାନ୍ତି ଓଡ଼ିଆ ମୁଭି ଯିବା ପାଇଁ ମାନେ ସେତିକି ଦମଦାର ମାନେ ଯଦି କହିବା ସ୍କ୍ରିପ୍ଟ ନଥିବ କି ସେତିକି ଦମଦାର ଗୀତ କି ନାଚ କି ଆକ୍ଟିଂ ମାନେ ଓଭରଅଲ୍ ଦେଖିଲେ ମାନେ ଓଡ଼ିଆ ଫିଲ୍ମଠୁ ଦୂରେଇ ଗଲାଣି ଯୁବପିଢ଼ି ଏମିତି ଯଦି ହେବ ତ ଆମେ କେଉଁଠି ନା କେଉଁଠି ମାନେ ହଜେଇ ବସିବା ଏଇ ଓଡ଼ିଆ ଜଗତକୁ କାହିଁକି ନା ଯଦି କହିବା ପୂର୍ବରୁ ଆପଣ ଯେମିତି ମହେଶ୍ୱତା ମ୍ୟାଡ଼ାମ୍ କି ଅପରାଜିତା ମ୍ୟାଡ଼ାମ୍ କି ବିଜୟ ମହାନ୍ତି ଉତ୍ତମ ମହାନ୍ତି ଏମାନେ ସବୁ ଗୋଟିଏ ଗୋଟିଏ ଯଦି କହିବା ଜୁଏଲ୍ ଥିଲେ ଓଡ଼ିଆ ଜଗତର ମାନେ କେଉଁଠି ଲାକୁନା ରହୁଛି ମାନେ କ'ଣ ଯୁବପିଢ଼ିଙ୍କୁ ଏ ନେଇ ଆପଣ କ'ଣ ମାନେ ଗୋଟେ ଆଡ଼ଭାଇସ୍ ଦେବାକୁ ଚାହିଁବେ ମାନେ କ'ଣ କଲେ ପୁଣି ଥରେ ମାନେ ଯେମିତି ପୂର୍ବ ଯେଉଁ ଜୁଏଲ୍ ମାନଙ୍କୁ ଯେମିତି ଦେଖିବାକୁ ଯାଉଥିଲେ ହଲ୍କୁ ଏବେକାର ଯୁବପିଢ଼ିଙ୍କୁ ମଧ୍ୟ ସେମିତି ହିଁ ଯିବେ ଓଡ଼ିଆ ମୁଭି ପ୍ରତି ସେତିକି ଇଚ୍ଛା ପ୍ରକାଶ ପାଇବ ଏଇଠି ଗୋଟେ ଛୋଟିଆ ଉଦାହରଣ ଦେବି ବିଭିନ୍ନ ହୋଟେଲ୍ ଅଛି କିନ୍ତୁ ଲୋକ ଖୋଜି ଖୋଜି ସେ ନଖରା ଯାଉଛନ୍ତି ସେ ପର୍ଟିକୁଲାରଲି ସେଇ ହୋଟେଲ୍ରେ ଖାଇବା ପାଇଁ କାରଣ ତା'ର ପରିବେଷଣ ଭଲ ଖାଦ୍ୟ ଭଲ ତେଣୁ ମୁଁ ଭାବୁଛି ଆମର ପରିବେଷଣଟାକୁ ଆମେ ଠିକ୍ କରିବା ଆମେ ଯେଉଁ କାହାଣୀ କରୁଛେ ବା କେମିତି ପ୍ରେଜେଣ୍ଟ କରୁଛେ ସେଇ କାହାଣୀକୁ ମଧ୍ୟ ଆମେ ଠିକ୍ ଭାବରେ ପ୍ରେଜେଣ୍ଟ କରିବା ଏବଂ ଲୋକମାନଙ୍କର ଯେଉଁ ରୁଚି ରହିଛି ସେ ମନୋରଞ୍ଜନଧର୍ମୀ କରିବା କି ଆମେ ତା'ର କିଛି ବାର୍ତ୍ତା ରଖିବା ଲୋକଙ୍କୁ ଭଲ ଲାଗିବା ଦରକାର ଯେଉଁ ଦୁଇ ଘଣ୍ଟା କରିବେ କି ଘଣ୍ଟେ କରିବେ ଲୋକଙ୍କୁ ଭଲ ଲାଗିବା ଦରକାର ଲୋକଙ୍କୁ ଏନ୍ଗେଜ୍ କରି ରଖିବା ଫିଲ୍ମରେ ଯଦି ଆମେ ଏନ୍ଗେଜ୍ କରିକି ଦର୍ଶକଙ୍କୁ ନ ରଖିପାରିଲେ ଆମେ ଯାହା ଯେତେ କାରୁକାର୍ଯ୍ୟ କରୁ ଯେତେ ଆମେ କହିବା ଟେକ୍ନିକାଲି ଆମେ ଭଲ ବହୁତ କରିଛେ ତା'ର କିଛି ଅର୍ଥ ନାହିଁ ଲୋକଙ୍କୁ ଏନ୍ଗେଜ୍ କରି ରଖିପାରିଲେ ସେ ଟ୍ରାଜେଡ଼ି ହେଇପାରେ କମେଡ଼ି ହେଇପାରେ ଆପଣ ଯାହା ବି କରନ୍ତୁ କି ଆକ୍ସନ୍ ମୁଭି ହେଇପାରେ ଲୋକଙ୍କୁ ଯଦି ଏନ୍ଗେଜ୍ କରି ରଖିପାରିଲେ ଆପଣ ଯେତିକି ସମୟ ବା ଯେତିକି ଅବଧିର ଚଳଚ୍ଚିତ୍ର କରୁଛନ୍ତି ମୁଁ ଭାବୁଛି ସେଇଟା ହେଉଛି ସବୁଠାରୁ ବଡ଼ କଥା ବିଲକୁଲ ତେବେ ଆଗକୁ ମଧ୍ୟ ଆହୁରି ଅନେକ କିଛି କଥା ହେବା ଆହୁରି ବହୁତ କିଛି ଜାଣିବା କିନ୍ତୁ ଆଉ ଗୋଟେ ଛୋଟ ବ୍ରେକ୍ ପରେ ତେବେ
तबे ब्रेक परे पुनथरे स्वागत आम सहित अच्छा संतोष पंडा जे कि चलचित्र जातीय अंतर्जातीय स्तर में पुरस्कार पाई निर्देशना देखते लेखक गीत कंपोज करुँच बहुत गुड़े टैलेंटेड टैलेंट अच्छी पूरा मल्टी पैकेज कह गले चले जमी आप सर एक कहुपर जदि गोटे फिल्म कि किसी आसूसी आपन को आ राइटर दरकार ना आपन को डायरेक्टर दरकार ना प्रोड्यूसर दरकार आपन होती सबू ता बाकी समस्ते जी कड़े जे एटा गोटे कथा होची जेतेबेले मु कहानी लेखे से संबंधी गीत करिया पई चेष्टा करे एट गोटे छोटिया उदाहरण देबी जे मु सब किछ करि परि से नथि नै अन्य माने करुना त माने बहुत फलो करचोंति मु टी कंफर्टेबल हुए एवं भरी मते टिके कन्विन्सिंग होवा दरकार तहन त मु गोटे गोटे उदाहरण देबी शाबाश बिच गोटे गीत थिला पिला दिनु के आमे केमिति वर्णना करबा मु जने ना कहिबिनि चर्चित गीतकार को देली सी जो गीत लेखिकी देले स्वभाव मत कहीं भल लगलानी मो मन को छुईलानी तेनालीराम मुझे बसिक बहुत दिन धरी भाविली मुझे गोटे पिलादिन कथा केमी आम परेशन करवा मुझे सिंपल लांगुएज लिखिली फिर कलोकियाल एमतीका पिलादिन मन खाली छन छन करवा मजा मस्ती मनरे थे जहा तो पशिला पिलाए जाती माति ए पिलादिन एमती ए पिलादिन एमती तेणु मु चेष्टा करे जे फिल्मर जहाँ रिक्वायरमेंट अच्छी जहाँ सिक्वेन्सींग आम करने चाहूँ ताको मैच करा दरकार नॉट दैट कि आउ गीतिका नाम से लिखिपरि मुझ जहाँ को देली संभवतः मत भल लगलानी कि परवर्त समय बहुत गीतकार बहुत जो मैंने अच्छा म्यूजिक डायरेक्टर तक सहित नहीं कम करी सेमती किसी नाई केवल ही लिखी सब जिन सब सब वर्ग में मुझे कम कर सर केमती मन को आसीचे ना मुझे क्यारेक्टर भितर मैंने रोल प्ले कर ये प्रश्न बोधे आप प्रथम थर पर पचारे मुझे आगुरी जिते आज ओडार करूली आम पीटी सी निजाए आंकरिंग करूली किंतु परवर्त समय किसी सर्ट फिल्म आक्टिंग जोटा कि भगवान का आशीर्वाद सेगुड़ी नेशनल फिल्म फेस्टिवल अवार्ड दर्शक भी गोटे झलक निश्चय देखा चाहिए से आक्टिंग ना इनफैक्ट बहुत सर्ट फिल्म से सब कथा तो निर्दिष्ट भाव सेम गोटे मैंने पुष्पा भाया डायलग सेमती ना कि जहाँ भी मुझे कैसे चेष्टा कै जत्ते आमे नेचुरल करि पइबे रियलिटी आपन रियलिटी जत्ते कि लोकन को आमे ड्रामेटिक दरकार नै धरंतु मु आमे आपन देखिथिबे विभिन्न समय रे आमे को मेलो करिया पई धरंतु जने अछंती अच्छा तू कुआड़े जाइथिलु एटा किछ कहयार आवश्यक अच्छा तू कुआड़े जाइथिलु मु एटा करिया पई चेष्टा करे ओके किंतु बहुत समय रे आमे कोन करू सेई मेलो को विभिन्न वॉइस रो मॉड्युलेशन करी अच्छा तुम्हें मत कहीपर तुम्हें कौन मत से विश्वास करवार आवश्यकता ना अच्छा तुम मत कह तुम्हें मत जो दिन ठाकुर देख लो दिन मत विश्वास करेणु मुझे जिते चाहे करने निर्देशना दिए से भंगी रे बर्तमान जिते देखो आक्टर आक्ट्रेस अच्छा समस्त भितर बाबूशान बोधे समस्त मन जितुंट रियल एक्टिंग निश्चित भाव जो मैंने अच्छा दर्शक मैंने फिल्म क्रिटिक मैंने बाबूशान जो एक्टिंग रही लोक मन को यही लगे छुंची जमी कह क्या सेमती कहते तेणु एक्चुअली कौन कि अभिनय अभिनय न कले तो बेसी भल लगे जब अभिनयटा कैमेरा आगे अभिनय भाया लगला मुझे भाविली बर्तमान कैमेरा आगे अच्छी मुझे कथा कला अच्छा मैडम आपर कि यहाँ लोक मत लगुच भल लगुनि से मेलर जुग था जतार समय थी लोक भल लगुला आम जिते सिंपल कथा बा जिते आमे जिते कैजुअल है कैजुअल है जीबा कनेक्ट है परबा एक्जेक्टली लोकन से सते लोक भाबी नै आमर भीतर ये जणे मोर कथा कहू छी बाबूसन डायलॉग केला अरे हे तू सेठी बसे कोन करछी रे हां एक्जेक्टली हां तनु एई जो जिंसरे लोकनटी भल लागे लोक भाबीले नै नै ये आमर भोड़िया लोकटी अच्छा आपण सर जेमती कहूतिले जे आपण रिपोर्टिंग करूतिले एंकरिंग करूतिले ई सांबादिकता को काहे कि छाडीले इनफैक्ट सांबादिकता को मुझे छाड़ी सांबादिकता जो प्रथम आरंभ करी सीटा निश्चित भाव में मो रक्त अच्छी से परवर्त समय जिते मुझे सांबादिकतार अर्थ हूँ कौन कि आम विभिन्न इश्यू सहित जड़ित होकर रही आम लोक लोकंर समस्या लोकंर समस्या केमी समाधान हो पार पाखु देखिले तेणु से जो कथाटा देखिए आस्ते आस्ते गोटे रिफाइन हो चले मन भितर सब बेले कौट बैकअप माइंड थाए यही समस्याटा रही है देखो ये फिल्म आसूस बाबूशान सही गोटे निर्दिष्ट
ଗୋଟେ ମୌଳିକ କାହାଣୀ ଏବଂ ଏଇଟା ଗୋଟେ ରିଏଲ ଷ୍ଟୋରି ଉପରେ ଇଭିନ୍ ବି ମୋର ଆପଣ ଡେଣା ଦେଖିବେ ଡେଣାର ଯଦି ଆପଣ ତାକୁ ମୁଁ ଆପଣଙ୍କୁ ବର୍ଣ୍ଣନା କରିବି ଡେଣାର କାହାଣୀଟା ମଧ୍ୟ ଗୋଟିଏ ପ୍ରକାର ଗୋଟେ ଟ୍ରୁ ଷ୍ଟୋରି କାରଣ ମାଲକାନଗିରିରେ ଯେତେବେଳେ ପିଲା ଅନଲାଇନ୍ କ୍ଲାସ୍ ହେଲା ମାଲକାନଗିରିରେ କିଛି ପିଲା ପାଠ ପଢ଼ି ପାରିଲେ ନାହିଁ ଏଇଥିଲାଗି ତାଙ୍କର ଇଣ୍ଟରନେଟ୍ କନେକ୍ଟିଭିଟି ହେଇପାରିଲା ନାହିଁ ସେଠି ଆସିଲା ନାହିଁ ଟାୱାର୍ରେ ଆସିଲା ନାହିଁ ତେଣୁ ସେଇଟା ମଧ୍ୟ କେଉଁଠି ନା କେଉଁଠି ମୋର ମନରେ ରହିଲା ଯେ ଦେଖନ୍ତୁ ପିଲା ପାଠ ପଢ଼ିବାକୁ ଚେଷ୍ଟା କରୁଛନ୍ତି ପିଲା ଯାଇକରି ଗଛ ଉପରେ ବସି ପାଠ ପଢ଼ୁଛନ୍ତି ତଥାପି ମଧ୍ୟ ତାଙ୍କ ନେଟୱାର୍କ ଠିକ୍ ଭାବରେ ଆସୁନି ପିଲା ପଢ଼ିପାରୁନାହାନ୍ତି ତେଣୁ ନିଶ୍ଚିତ ଭାବରେ ଗୋଟେ ନା କେଉଁଠି ନା କେଉଁଠି ଗୋଟିଏ ସୋସିଆଲ୍ ଇସ୍ୟୁ ବା ଗୋଟେ କାହାଣୀ ବା ଗୋଟିଏ କଥା ମନରେ ରହେ ଏବଂ ତାକୁ ଯେଉଁମାନେ ଲେଖକ ଅଛନ୍ତି ସେଇଟାକୁ ସେମାନେ ଆଉ ଟିକେ ତାକୁ ଆଗକୁ ନିଅନ୍ତି ତାକୁ ଗୋଟେ କାହାଣୀର ରୂପ ଦିଅନ୍ତି ଏବଂ ସେ କାହାଣୀଟା ପ୍ରେଜେଣ୍ଟ କରନ୍ତି ଗୋଟେ ଫିଲ୍ମ ମାଧ୍ୟମରେ ସେଇଟା ଦର୍ଶକଙ୍କୁ ଭଲ ଲାଗେ ଓକେ ସେ ଯେମିତି ଆପଣ କହୁଥିଲେ ଯେ ସାମ୍ବାଦିକତା କରିବା ସମୟରେ ରିପୋର୍ଟିଂ କରନ୍ତି ରିପୋର୍ଟିଂ ଯେତେବେଳେ ଆପଣ ଯାଉଥିବେ ଫିଲ୍ଡକୁ ଅନେକ ଚିତ୍ର ଆପଣଙ୍କ ସାମ୍ନାକୁ ଆସୁଥିବ କେଉଁଠି ଆପଣ ଦେଖୁଥିବେ ପିଲାମାନେ କୁପୋଷଣର ଶିକାର ହେଉଛନ୍ତି କେଉଁଠି ଦେଖୁଥିବେ ପିଲାମାନଙ୍କ ପାଖରେ ମୌଳିକ ସୁବିଧା ନାହିଁ ଲୋକମାନେ ଅନେକ ପ୍ରକାର ନାନାଦି ଇସ୍ୟୁଜ୍ ରହିଛି ଯାହା ସହିତ ଯୁଝି ହେଉଛନ୍ତି ଆମେ ଭୁବନେଶ୍ୱରରେ ରହୁଛେ ସତ କିନ୍ତୁ ଯଦି ଉପାନ୍ତକୁ ଯିବା ସେଠାକାର ଦୃଶ୍ୟ ଦେଖିଲେ ମନ ବ୍ୟଥିତ କରେ ବ୍ୟସ୍ତ ଲାଗେ ବିବ୍ରତ ହୁଏ ଆପଣଙ୍କୁ ଏମିତି କ'ଣ ଚିତ୍ର ଓଡ଼ିଶାର ବ୍ୟସ୍ତ ବିବ୍ରତ କରିଥିଲା ଯେଉଁଥିପାଇଁ କି ଆପଣ ଚିନ୍ତା କଲେ ନାଇଁ ମୁଁ ସର୍ଟ ଫିଲ୍ମ ମାଧ୍ୟମରେ ଗୋଟେ ସୋସାଇଟିକୁ ମେସେଜ୍ ଦେବି ଯଦି ଆପଣ ଦେଖିବେ ସବୁ କେବଳ ଓଡ଼ିଶା କଥା ନୁହେଁ ସବୁ ଭାରତର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଲୋକଙ୍କର ଅଧିକାରକୁ ନେଇକି ଯେତେବେଳେ ଅଧିକାର ତାଙ୍କର କ୍ଷୁର୍ଣ୍ଣ ହେଉଛି ସେତେବେଳେ ଗୋଟେ ମନ ଆନ୍ଦୋଳିତ କରେ ସେ ପିଲାଙ୍କର ଅଧିକାର ହେଉ ସେ ଶିଶୁ ଅଧିକାର ହେଉ କିମ୍ବା ଆପଣ ଚାଇଲ୍ଡ ଲେବର୍ କଥା କୁହନ୍ତୁ ଚାଇଲ୍ଡ ଆବ୍ୟୁଜ୍ର କଥା କୁହନ୍ତୁ ତେଣୁ ଯେତେବେଳେ ଅଧିକାର କଥାଟା ଆସେ ଯେତେବେଳେ ଅଧିକାର ଯେତେବେଳେ କ୍ଷୁର୍ଣ୍ଣ ହୁଏ ସେତେବେଳେ ଭାରି ଦେଖିଲେ ମନଟା ଆନ୍ଦୋଳିତ କରେ ଯେ ନାହିଁ ସେ ତାର ଅଧିକାରରୁ ବଞ୍ଚିତ ସେଥିପାଇଁ ଆପଣ ଚେଷ୍ଟା କଲେ ଯେ କେମିତି ସର୍ଟ ଫିଲ୍ମ ମାଧ୍ୟମରେ ଲୋକଙ୍କ ପାଖରେ ଆହୁରି ଅଧିକ ଇନଫର୍ମେସନ୍ ପହଞ୍ଚି ପାରିବ ଲୋକମାନେ ନିଜ ଅଧିକାର ବିଷୟରେ ଅନ୍ତତଃ ଜାଣିପାରିବେ ସେଥିପାଇଁ ନିଜେ ଫାଇଟ୍ କରିବା ଶିଖିବେ ଆଉ ଅନ୍ତତଃ ଇଏ ବ୍ୟବସ୍ଥା ସହିତ ଲଢ଼ି ପାରିବେ ବହୁତ ବଢ଼ିଆ ଲାଗିଲା ସାର୍ ଆପଣ ଆଜି ଆସିଲେ ସତେଜ ସକାଳର ଅତିଥି ହେଲେ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କଠାରୁ ଆମେ ମଧ୍ୟ ଜାଣିବା ପାଇଁ ପାଇଲୁ ଦର୍ଶକ ମଧ୍ୟ ଜାଣିବା ପାଇଁ ପାଇଲେ ଆଶା କରୁଛି ଆପଣଙ୍କ ମୁଭି ଏମିତି ସବୁବେଳେ ଦର୍ଶକ ପସନ୍ଦ କରନ୍ତୁ ଏବଂ ଆପଣ ଯେଉଁ ଲୋକଙ୍କୁ ଦେଇଥାନ୍ତୁ ଆପଣ ଯେଉଁଟା ଚେଷ୍ଟା କରୁଛନ୍ତି ଆପଣଙ୍କ ସର୍ଟ ଫିଲ୍ମ ମାଧ୍ୟମରେ କରିବା ପାଇଁ ଅନ୍ତତଃ ଭଗବାନ କରନ୍ତୁ ସେ ପ୍ରତିଫଳିତ ହେଉ ସମାଜରେ।